बड़ भाई करिया कथा बोलते जॉइन करिवे बोलते जदि न आसंग 15 मिनिट रे आपण आरंभ करिवे नले हो हो आज्ञा जयगुरु बड़ भाई लाइव हो गए जयगुरु भाई पुनः आज रही कि आज्ञा ना टिके लेट हो तंकर आपण जयगुरु भाई आपण आरंभ करंतु आज्ञा जयगुरु संकीर्त स्तोत्र वंदन ओम ब्रह्मानंदं परम सुखदं केवलं ज्ञानमूर्तिं द्वन्द्वातीतं गगन सदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वदि साक्षिभूतं भावातीतं त्रिगुणरहितं सद्गुरुं तं नमामि। जयगुरु प्राणप्रिय श्री श्री ठाकुर महाराजंकर पाद पद्मरे अनंत कोटि प्रणाम। समस्त उपस्थित भाई माँ मान को जयगुरु सम्मान। अपूर्व पंथार निगम स्वाध्याय कार्यक्रम रे श्री श्री ठाकुरंकर अपार करुणारू ठीक ठीक भाव श्रृंखलित भाव चली आसुअछि। ठाकुरंक पाखरे समस्त आम निरंतर प्रार्थना करि आसुचे जे ठाकुर कृपा करी कार्यक्रम टी जमती समस्ते मिलमिशि समस्त सहयोग ठीक ठीक भाव आग को चली पार से लगी आम समस्त प्रयास जमती ठाकुर आशीर्वाद करी चली पार ठीक भाव आम समस्त प्रार्थना ठाकुर श्री चरण आज आमर यहाँ 234तम अधिवेशन आज प्रथम कार्यक्रम स्वाध्याय सेवा सद्गुरु श्री श्री निगमानंद इंग्लिश जीवनी सेविका नम्रता दास माँ हैदराबाद शाखा संघरू माँ आपण 55 पेज रो लास्ट पैराग्राफ रो स्वाध्याय सेवा आरंभ करंतु। जय गुरु। जय गुरु। Sadguru Sri Sri Nigamananda English Jivani, page 55. Being educated with Tantra school of thought, Nalinikanta finally realized that Tarapitha is the most suitable place for Tantra sadhana as it contains all the required materials.
The vastness of the funeral ground is awe-inspiring and creates fear in the mind of the most courageous people. The ground is dotted with funeral pyres like stars in the blue sky. Bodies of different age groups and sex are cremated here on a regular basis. The animals, such as dogs, foxes, snakes, vultures, are the inhabitants of the funeral ground. For Tantra sadhana, the seeker has to live with those animals in order to acquire and accumulate the hidden qualities of those animals which are necessary for Tantra sadhana. Like fox can see at night, snake has no ear but can feel with its body the slightest vibration created. Vultures can see small carcass from high above the ground and has a massive immune system against all diseases. So, staying close to these animals, one grows these qualities without even knowing it. The stench of burning flesh helps the seeker to tolerate any bad smell. Moreover, staying in the funeral ground, one is constantly aware of the temporality of life. Death is the ultimate truth of life, and being surrounded with dead bodies, one constantly remembers about the ultimate reality of life on earth. These are only few of the reasons. Tantra prefers the funeral ground as the arena of tantric culture. It is needless to declare that Tarapitha contains all those materials and hence one of the best places for tantric activities in India. Under the watchful eyes of Guru Vamakhipa, Nalinikanta started to live a controlled and disciplined life with austerity. After only a few days, he felt an unexplainable surge of energy growing in him. His mind also started generating power of concentration. Nalinikanta became fearless like a lion and his mind became stable like a mountain. Look what destiny had stored in for him. Nalinikanta, who was afraid to go out of his house to relieve himself at night and needed Sudhansugala to stand at the door, started living comfortably in the burning ground. And interestingly, it was only the beginning, for he had to travel a long, lonely road to achieve his life's objective. Vamakhepa mind was fixed on a particular date which Nalinikanta was aware of. When the particular date and time arrived, Vamakhepa took him near a chitta, the funeral fire, which was still burning, and a portion of the dead body of a woman was yet to be totally consumed by fire. This activity of Tantric is actively called Chitta Sadhana. Prior to that, under the guidance of Guru Vamakhepa, Nalinikanta had already carried out Nitya Jap, Naimitik Puja, Purascharana, and Abhishek, which are important factors of Tantra sadhana. The day was Saturday, 14th day of full moon night, and the time was past midnight. Vamakhepa did the necessary puja to appease the celestial bodies and making arrangements for safety of his disciples' life, in case anything goes wrong. Initiated him into concentration of mind with proper recitation of mantra and left him alone to continue. The night was dark and humid. Funeral pyres were burning here and there. Howlings of nocturnal animals could be heard distinctly from not far away. Nalinikanta sat calmly and continued recitation. After some time, his mind became concentrated, and without quivering of lips, the recitation went on within himself. He became oblivious to outside world. His eyes were closed, so also his mind to the fearful factors surrounding him. Nalinikanta concentrated his mind on his objective, and soon Tantra started unfolding its act of terror. Nalinikanta heard that the foxes are fighting among themselves. The sound of their howling and fighting suddenly came nearer. It seemed as if bows will come over him any moment. Someone started laughing loudly very near to him. Next movement, he felt as if someone is dancing around him uttering bum bum. Nalinikanta felt restless and his concentration was broken. Just at that fearful moment, Vamakhepa, who was sitting away from him under a tree, shouted, "Ma bhai, have no fear," for a couple of times. Nalinikanta, hearing his guru's voice, became assured. He got victory over fear with such courage that he himself became astonished. He again resumed recitation of mantra with utter concentration. After some time, he felt a big elephant is coming, running towards him.
He opened his eyes, saw the elephant some meters away. He remembered his guru caution and nothing happened to him. After a few hours, he felt a strange thing is happening to him. He clearly felt the rays of liquid energy are flowing out from each hair root of his body. In the night, those energy took the shape of thousands of brightly twinkling stars. Those stars got combined and took the shape of a beautiful woman. The illuminated figure was of Sudhansuvada. Nalinikanta was confused. He thought, though he had started worshipping Mother with the purpose of getting back his wife Sudhansuvada, but his guru had told him otherwise. He has told that Mother will reveal herself with a wonderful form conforming to one's emotional conception of mind. Manomoy Murti. Nalinikanta, with doubt in his tone, asked bravely, "Who are you?" Mother, in Sudhansubala's form, said, "I am Tara." He said with doubt, "Your figure does not conform to what my guru had said. Tell me for heaven's sake, who are you?" Mother smiled and told him, "I am Tara, who you have worshipped. I came with your wife's appearance because that was the reason you have worshipped me. My real form is quite different. Every object is within me and I exist within every object. You may not bear the sight of me in my true form. You should know that I can manifest myself in any form and it makes no difference to me." Nalinikanta, being confirmed that she is none else than Mother Tara, paid his deep respect to her. Confirming to what his guru had said, Mother touched his head with the toe of her foot. Then Mother asked Nalinikanta to pray for any boon he desires. Nalinikanta replied, "I have not worshipped you for any boon. O Mother, I have not come to you with a begging bowl. I have worshipped you for the vision of your wonderful form. Now you have so kindly revealed yourself before me. After this, what is left to be desired? If you can please allow this wonderful vision of your form whenever I so desire in future, I would be really greatly obliged." Mother smiled at his arrogance, but at the same time, being pleased with his self-esteem, she granted him his desired boon. She told Nalinikanta, "From now onwards, I will remain with you. You must go ahead in the path of spiritualism to distribute Brahma Gyan, the knowledge of absolute reality among my devotees. Now, as you have desired, behold me in my true form." So let's go. Then everything about her changed. She revealed herself as huge, vicious-looking woman adorned with a garland of blood-dripping human heads. Her hair was long and was flying upwards in air. Her eyes were red, blood red, and having a dagger in one hand, she was dancing with fury. Nalinikanta visualized her with awe and wonder. Next movement, he was overpowered with uncontrollable emotion and fainted. As forewarned, he could not bear the sight. When he woke up, after an hour or so, he found himself laying in the lap of his guru Vamakhepa. Vamakhepa seemed to be extremely pleased. His eyes twinkled with emotion as he said to him, "You're extremely fortunate. Having you as my disciple has made me fortunate too." Nalinikanta rose with humbleness and kneeling before Vamakhepa, offered his prayer to him, expressing that it was because of his blessing alone he has become successful. It was dawn, and both of them left to take bath and return to temple. Guru Vamakhepa felt happy as never before. He did not know anyone can become successful within such a short time. Nalinikanta felt himself a totally changed person. He thought he has reached end of the road. It was that height very few persons have ever reached in Tantra sadhana. Nalinikanta was very satisfied. But God had different plans for him. After spending a couple of days at Tarapitha, Nalinikanta returned to Kumira. Though he resumed his duty as before, he felt a fountain of divine pleasure flowing within him. After finishing his day's work, he would return to his mother's residence. He would return to his residence. The moment he desires the company of mother, she arrives immediately in the form of Sudhansubala. Both of them would spend some time together discussing various subjects. Nalinikanta was hesitant to discuss spiritual subjects with mother, as she used to reveal herself in the form of Sudhansubala. But it made no difference to him.
One day, Nalinikanta wanted to touch her. The moment he tried so, she vanished. It made him sad and helpless. He thought, though mother comes with the figure of Sudhansubala, in reality, she is never his wife. Once in the evening, when mother arrived, he tried forcibly to touch her, and she ran away to the nearby field. Nalinikanta ran after her, but even running with all his might, he was not able to touch her. Returning to his room, he became very thoughtful. He thought, has he really achieved what Tantra says the biggest achievement? Why then she does not behave naturally? Has succession of his sadhana made him really liberated? Certainly not. It seems he is still being controlled by her. He is not in a position to control her. Another important aspect of their meeting made him confused. Whenever he desired mother's company, she comes out from his own body, and after the meeting is over, she returns merging into his body. Why can't she come from heaven? And as she is coming out from his own body, then who is he? These questions troubled him. If he desires mother company even absent-mindedly, she arrives immediately. But Nalinikanta was not happy with her. He would send her back by saying, go back, I don't need your company, and she would vanish. Nalinikanta decided to go to Tarapitha to request his guru to explain such behavior of mother. One day, he travelled to Tarapitha. He met Vamakhipa, and when they were alone, he asked him, Gurudev, I saw clearly that Mother Tara is emerging from within my body. Then who am I? Listening this from his pupil, Vamakhipa's temper flared up. He shouted at him in a thunderous voice and said, what do you think of yourself? Mother who has created this universe is being created by you? Nalinikanta was no more afraid of him, but thought it was wise to wait for Vamakhipa's temper to cool off. Vamakhipa got up in anger, entered the temple of Mother Tara, and closed the door from inside with a thud. Nalinikanta calmly waited the whole night without food or water. The voice of Vamakhipa could be heard, though not clearly. Sometimes the sound of his laughing could be heard, and other times he was rebuking mother. At dawn, he came out of the temple and found Nalinikanta sitting where he had left him. Nalinikanta found him in a different mood. He came near and smiled at him. He told him, I asked mother about you and your problem. You are correct. She has the great desire which will be fulfilled by you in future. I cannot answer your question. In order to solve your problem, you have to learn from a Vedantic Jnani Guru. I have done whatever was possible by me. Now you start searching Jnani Guru who will quench your thirst for knowledge. Nalinikanta paid his respect to his Guru and left for Kumira in the morning. Anybody who ever reaches the elevated state like that of Nalinikanta would have not desired to go any farther. He could have acquired fame, money like a king because of his achievement. But Nalinikanta was not satisfied as destiny was calling him and gesturing him to move forward. Nalinikanta became mad to acquire knowledge and to know the reality. He submitted his resignation form service and arrived at Kutapur. He had already taken the decision to leave his home and family life. He did not disclose it to anyone because he knew his old father could not bear the separation. But Nalinikanta was firm on his resolve to leave household life forever. One fine morning, Nalinikanta left his house and did not say anybody where he was going, except his childhood close friend Jotu Podar. He requested him not to disclose it for some hours and left Kutapur. Vamakhipa, while advising him to seek shelter under Jnani Guru, has said, do not worry, I bless you to meet your Jnani Guru soon. You should proceed to Vindhyagiri and after crossing it, you will meet your Jnani Guru. So Nalinikanta, without losing any time, proceeded in that direction. He had very little money, which was exhausted after a few days of travel. He had to walk long distances. Many a times he had to walk without food. Even sometimes he did not get food for 2 to 3 days. Whenever sleep overcomes him out of fatigue, he would sleep under a tree on bare earth. His beautiful curled hair got matted without oil and not been combed for several days. People and passerby thought him a madman.
and behaved accordingly, but he did not care. He forgot about his family and forgot that he is an educated person. Only one thing remained in his mind, and that was Jnani Guru's darshan. On the way, he met many types of monks, but no one could satisfy him. He met a sadhu who was famous for not taking any food. One night, he saw the sadhu taking food in secret. Next morning, he left him. Many monks showed their magical powers, but he left them, for he had not left the comfort of his house to learn magic. He started in the direction of Kasi. One morning, when he woke up, it seemed to him that the entire world is made of gold. Day and night did not take any difference to him. Everything seemed golden. From a distance, he saw Kasi in golden color. At Kasi, he met a sadhu, and when he as a respect touched his feet, the golden color vanished. He was in a way became relieved. At Kashi, he could not find a suitable saint who would be his guru. He left Kashi and started towards Ajmer of Rajasthan, the land of Vellore. His health was in a very poor state when he reached Ajmer. He did not know that within a month or two he had travelled 2,000 kilometers, stretching from Kutapur of undivided Bengal to Rajasthan. He remembered one of his friends who was living in Ajmer. He went there, but his friend failed to recognize him. Nalinikanta had to identify himself. His friend was astonished to find Nalinikanta in such a state, who he remembered as educated gentleman dressed meticulously. He invited him to stay with him. When they entered his friend's house, he mildly rebuked Nalinikanta, saying, I can't imagine you being a Bengali could be so unclean. Is it badly required to wear such dirty, soiled dress for one's spiritual advancement? Nalinikanta decided not to answer, as it would be impossible for his friend to comprehend of what he is going through. After being settled down at his friend's house, Nalinikanta did not become a relaxed person, which is expected of a person who has travelled such a long distance, with all the hazards and the troubles he had gone through. He thought Guru Vamakhepa had said that, with my blessing, you will soon meet your Jnani Guru. Then where is he? Entire day, he used to travel here and there in search of his Guru. He wondered, is there no one who could provide a direction to where his Guru is? The ways of destiny is very much different than what one conceives or desires. Nalinikanta had no means to know that help is on its way and would be received from a very close quarter. Also, he did not know that Guru Vamakhepa's words were true to the last letter. Nalinikanta told his friend that he had already enjoyed his hospitality for 3 to 4 days. Hence, he must leave and resume his search elsewhere. His friend requested him to stay for one more day, informing him that there is going to be a big congregation of devotees in which a prominent saint is going to give discourse on spiritual subject which they should attend together. Nalinikanta did not have faith on saints, those who give discourse to huge gatherings and towns and cities. He thought that Vamakhepa never goes anywhere and lives in a remote corner of Bengal. But he is a truly great saint. However, he could not say no to his friend and agreed to delay his departure from Ajmer for another day. Unwilling, Nalinikanta reached the meeting place with his friend. A gathering of 10,000 people were listening in rapt attention to the speaker who was seated on the dais. Nalinikanta went closer to the dais to have a good look at the speaker. What he saw made his blood circulation rush to his brain. The speaker was the same saint who had offered him the mantra on the bay leaf in his dream. He ran to the dais like the mad person, shouting, I have got him. He mounted the dais and fell unconscious. When he opened his eyes, he saw a group of monks are attending him. He rose and paid his respect to the saint, who asked him rudely, What do you want? Nalinikanta thought that the saint is not like Vamakhepa, but keeping his thought to himself, said, Please accept me as your disciple and bestow monkhood on me. The saint said, No, never. I don't accept Bengalis as my disciple. They are fish eaters and fond of luxurious life. Bengalis cannot become sannyasis. Nalinikanta
urged him to accept him as a disciple and said, "You have appeared in my dream and given me the mantra. I have left my house in search of you. Please do not disappoint me." The saint still did not agree and left the place in a hurry. Nalinikanta followed him. He had decided not to leave him, let it come what it may. The name of the saint was Swami Sachidananda Saraswati, and he was the chief of Puskar Mutt. Though there was every bit of similarity between him and the saint who had given him the bailiff, Sachidananda seemed a little different. He was tall and of a blackish brown color. For Nalinikanta, it was different to tolerate his rude behavior. But did he have any choice? He thought he was destined to be his disciple. How can he turn him back? He reached Pushkar with a group of monks, expecting every moment that he would be thrown out of the mud. But surprisingly, Sachidananda did not object on his staying at the Pushkar mud. Nalinikanta sighed in relief. At Mutt, he was ordered to do menial labor, which he had never done before. Nalinikanta went on performing whatever tasks were thrust on him. At first, he was asked to cut firewoods. Blisters came on his hand and blood started oozing out. Then he continued his work. Then he was taken off that job and was asked to cut grasses for the horses. He went to the grass field with a shekel and was horrified to find leeches there. From his childhood, he was mortally afraid of leeches. He cut grasses, gathered it, and brought to the mud, but was very alert not to touch a leech. For him, cutting grass was like visiting hell. One day, he thought that he is not going to die because of leeches. Why, then he is afraid to those. In order to settle the issue, he got hold of a few leeches and put them on his body. Astonishingly, his fear vanished. Next day, he was ordered by Swami Sachidananda to cook food. He did not have any experience in cooking, and moreover, he had to bring water for cooking from a quite distance. Yet he worked hard. जयगुरु माँ एक पाराटी सारी की समय कम अच्छे तो तुम एक पाराटी सारी की बंद कर दी Again. He was provided with usual food of mud, thick chapatis and curd with chili. He had never seen anyone taking such poor type of food. At first, he could not eat, but out of hunger, he started taking it, and after a few days, got used to it. Jayaguru. जयगुरु माँ खूब सुंदर फ्लुएंटली सदैव सेवा कले आशीर्वाद करंतु नम्रता मांकु सेमती आज जो भाव सदाय कले भविष्य से भाव ठाकुर कृपा पाई एमती सदाय करें समस्त आम प्रार्थना करुचु आपको ठाकुर आशीर्वाद करंतु जय रमेश भाई को अनुरोध करी रमेश भाई 233 सेशन जहाँ प्रश्न थिला तार उत्तर आप डिक्लेयर घोषणा करें जयगुरु गत 233तम अधिवेशन इंग्लीश जीवन जो प्रश्न करते 43 जन पार्टिसिपेट करते फास्ट सर्टिफिकेट देते से ऋतुपर्ण साबरत्न ब्रह्मपुर संघ एम सहित अन्य जो मैंने सर्टिफिकेट देते से ममता रानी चांदमा बालेश्वर संघ रिद्धिमा कर्नाटक संघ सपन कुमार घड़ाई भाई बालेश्वर पायल नंदमा केन्द्र संघ भगवान पंडा भाई कुकारी संघ राजलक्ष्मी पात्र माँ विक्रमपुर शांतिलता महांती माँ बालेश्वर हरिहर भाई नरसिंहपुर संघ जय भाई ओडिया जीवन में ओडिया क्रीड़ा प्रसंग और संघर्ष जो पार्टिसिपेट करते तदबोलन 233तम अधिवेशन जो मान सर्टिफिकेट देते से ममता रानी चांदमा बालेश्वर संघ रोहित कुमार फुलबाणी संघ और सपन कुमार घड़ाई बालेश्वर संघ एम सहित अन्य जो मैंने सर्टिफिकेट टिके लेट्रे देते से राजलक्ष्मी पात्र माँ विक्रमपुर ऋतिक रंजन सावत भाई ब्रह्मपुर
ସୁଚିସ୍ମିତା ମିଶ୍ର ମା ଜାମଶେଦପୁର, ଶାନ୍ତିଲତା ମହାନ୍ତି ମା ବାଲେଶ୍ୱର, ଯଶସ୍ୱିନୀ ମିଶ୍ର ମା ଜାମଶେଦପୁର, ଧନଞ୍ଜୟ ମିଶ୍ର ଭାଇ ସମ୍ବଲପୁର, କଲ୍ୟାଣୀ ମହାନ୍ତି ମା କେନ୍ଦ୍ର ସେବକ ସଂଘ ଓ ମାୟାଧର ବେହେରା ଭାଇ ବାଲେଶ୍ୱର ସଂଘ। ଜୟଗୁରୁ ଭାଇ। ଜୟଗୁରୁ। ଯେଉଁ 57 ଭାଇ ଓ ମା ମାନେ ଯୋଗ ଦେଇଥିଲେ, ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଏଇଭଳି ଉତ୍ସାହର ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କର କୃପା ପାଇବା ହୁଅନ୍ତୁ। ଜୟଗୁରୁ। ରମେଶ ଭାଇ, ଆପଣ କ୍ୟୁଆର୍ ଜୀବନୀର କ୍ୟୁଆର୍ କୋଡ୍ ଇଏ କରନ୍ତୁ। ତା ଭିତରେ ଜ୍ଞାନ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆଉ ରବି ଭାଇଙ୍କୁ ବି ଅନୁରୋଧ କରିବି। ରବି ଭାଇ, ଆପଣ ଟିକେ ଦେଖିକି ୟୁଟ୍ୟୁବରୁ ଗୋଟେ ଦେଖିଥିଲି ଖାଲି ସ୍ମିତା ମାଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା, ତାପରେ କେମିତି ଆପଣ ଟିକେ ଜୟଗୁରୁ ଭାଇ। ଭାଇଙ୍କୁ କୁହନ୍ତୁ। ଆଜ୍ଞା। ଜୟଗୁରୁ ଭାଇ, ରବି ଭାଇ ପଢୁଛ ନା ମୁଁ ପଢିବି? ହଁ ଜ୍ଞାନ ଭାଇ ଜୟଗୁରୁ। ଜୟଗୁରୁ। ଆଜ୍ଞା ଆଜ୍ଞା, ନାଇଁ ସେ କ୍ୟୁଆର୍ କୋଡ୍ଟା ପାଇଁ ଅପେକ୍ଷା କରିଛି, କ୍ୟୁଆର୍ କୋଡ୍ ସମସ୍ତେ ଦେଖିଦିଅନ୍ତୁ। କ୍ୟୁଆର୍ ହଁ, କୋଡ୍ ହେଇଗଲା। ଆସିଯାଇଛନ୍ତି, ବର୍ତ୍ତମାନ ସମସ୍ତେ କର୍ଣ୍ଣାଟକ ରିଦ୍ଧିମା ପଚାରିଛନ୍ତି ଗୋଟେ କ୍ୱେଶ୍ଚିନ୍, what date is given reference to over here? I believe what she is referring to is when Bamakepa knew a date that he is going to take Thakura at the midnight for that Tantric sadhana that completed his Tantra sadhana, and Thakura knew about it. That's what how it is mentioned in the book. What that is in Tantra, they go by particular alignment of your all the graha nakshatra and all that. So the stars need to be aligned. So it has to be on a particular tithi and particular time and all that. So Bamakepa knew on a particular day, which is about 22nd day of Thakura starting his Tantra sadhana. It took him 21 days. On 22nd day, that particular date and time fell. So they went to the burial or the cremation ground nearby. If you go to Tarapitha, that cremation ground is still there. It's a lot smaller, and the houses and all these things have come up around the place. And he found this chitta, so burning prayer of a person who died before, and Bamakepa cleaned it up, put Thakura there, and he did his sadhana where Ma appeared before him. So that's the date that at least this book is referring to. Premananda bhai just supplemented one things about the Tantra sadhana. Thakura, just I am reading it. Thakura attended Tantra Siddhi being job. Amazing. Great. In so very few days, only possible on the part of Thakurji only. Yeah, so it was 21 days he learned, and there are a lot of different rituals you have to do. All kinds of abhiseka, everything. He finished in 21 days, pretty fast. And we know that he was a Siddha Tantrika in his previous life, Pramandagiri. He practiced for a long time before Ma appeared before him. This time Ma did not keep him waiting. It's only 21 days. 22nd day he saw Ma. Yeah. And one question from him, any further information about Thakur's friends anywhere? No. In this particular version of Jivani, Santosh Bhai writes that he was actually some personal friend of Thakura. But I've read other Jivanis where it says that he's just a Bengali gentleman in Western India. And generally, I have experienced this many times. Living in US, you see a lot of Indians. You don't go and introduce yourself. But if I'm in a little store and somebody's talking in Odia and I hear one or two words, I would just go and introduce myself. So he might have been just a Bengali gentleman living in that area.
and Thakur happened to know him. But whether they were close friends, I have not read in other Jibanis. But I don't think any further information is available about him. Any idea about the name? I have not heard anything about the name. I Friends. don't think there is a name mentioned Yeah, anywhere either. Yes, never have read these things anywhere. Yeah. So, but again, if you are outside of your home state, and somebody comes up and you see, oh yeah, it's speaking Bengali or Odia or whatever, and I can go and talk to them. They are usually very nice. Even today, people do that. They will invite you to their house and treat you. So he was lucky to find somebody there, and then who happened to. These are all, as you can see, destined for him. Who happened to knew that Sachidananda Swami is speaking, so he could drag him there, even though Thakur did not believe in speeches. Before he was Siddha and after he was Siddha, he still didn't believe in speeches. So he was very consistent through his life. Giving speeches doesn't change anybody. He has said that many times. If my speech will change people, I would do it. I don't see that. I change people by putting them through sadhana and his service and all that stuff that we know about him. He really believed in that. That's all the question from Jibani. So, Badai, apna continue karo, please. Jayaguru. Jayaguru. ଦ୍ୱିତୀୟ ପର୍ଯ୍ୟାୟ ଗୋଟେ ପର୍ଯ୍ୟାୟ ପ୍ରକୃତ ସାଧକ ସେମାନଙ୍କ ମଣିଷ ସାଙ୍ଗ ହୁଅନ୍ତିନି ନା କଣ ନଥାନ୍ତି ପ୍ରାୟ ସେ ତାଙ୍କ ସାଙ୍ଗ ପରମାତ୍ମା ହେଇଗଲେ ବୋଧେ ସେ ଆଉ ମଣିଷ ସାଙ୍ଗ ରଖନ୍ତିନି। Badai, apna sound ଟିକେ slow ଆସୁଛି ବୋଧେ। ହଁ ପୁରା ବୁଝି ହେଲାନି କ'ଣ ସ୍ଲୋ ଆସୁଛି କି? ବହୁତ slow ଆସୁଛି। ହଁ ଏବେ ଠିକ ଅଛି ଆଜ୍ଞା ମୁଁ କହିଲି ମାନେ ଯେ ସାଧକ ମାନେ ତାଙ୍କର ଏବେ ମାନେ କହୁଥିଲି ସାଧକ ମାନଙ୍କର ସେମାନେ କ'ଣ ବନ୍ଧୁ ରଖନ୍ତିନି ମାନେ ତାଙ୍କ ବନ୍ଧୁ ହେଲେ ପରମାତ୍ମା ଜଣେ ବନ୍ଧୁ। ଭାଇ ସେମିତି ଦେଖିଲେ କ'ଣ କି ତାଙ୍କ ଫୋକସଟା ଗୋଟେ ଜାଗାରେ ରହିଯାଏ, ତେଣୁ ଅନ୍ୟମାନେ ଏତେଟା ମ୍ୟାଟର କରନ୍ତିନି। ଅଛନ୍ତି ସାଙ୍ଗ ବନ୍ଧୁ କେତେବେଳେ ଦେଖାହେଲେ ହଁ କେବେ କ'ଣ କେମିତି କରୁଛ ଏଇଆ, ଯେତେବେଳେ ସାଧନା ଗୋଟେ ହେଇଯାଏ ଗୋଟେ ଲକ୍ଷ୍ୟ ଆଉ ଗୋଟେ ସ୍ଥଳକୁ ପଳାଏ, ନର୍ମାଲ ଯୋଉଟା ଆମର ସୋସିଆଲାଇଜିଂ ବୋଲି ଗୋଟେ ୱାର୍ଡ ଆଜିକାଲି ଚାଲିଛି ବହୁତ ଜୋରେ ୟୁଜ ହଉଛି, ସେ ସୋସିଆଲାଇଜେସନଟା ରହେନି, କମିଯାଏ ସାଧାରଣ ଲୋକଙ୍କର। ଆଉ ଠାକୁର ତ ଘର ଛାଡିକିରି ଅଲଗା ମୁଡରେ ଯାଉଥିଲେ, ତେଣୁ କାହା ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ନଥିଲା ଏଇଠି ବା ଲେଖିଛନ୍ତି ତାଙ୍କର ଫ୍ୟାମିଲି କଥା ବି ଆଉ ମନେ ପଡୁନଥିଲା, କାହା କଥା ମନେ ପଡୁନଥିଲା, ଗୋଟିଏ ଜିନିଷ ମନେ ପଡିଲା କେମିତି ଜ୍ଞାନୀ ଗୁରୁ ପାଇବେ, ସେଇ ଅବସ୍ଥାରେ ଯାଇଥିଲେ। ଆଜ୍ଞା ଜୟଗୁରୁ ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ପଚାରିଦେଲେ ଟିକେ ଆଜ୍ଞା ରମେଶ ଗୋଟେ କ୍ୱେଶ୍ଚିନ୍ ପଚାରି ଦେଇଛନ୍ତି, ଟିକେ ତାକୁ any information about କହିଛନ୍ତି ବା ପଢିଛନ୍ତି any more information of Jitu Podar Thakurji childhood? That's a misprint bhai, it is Jadu Podar, ଏଠି ଯୋତୁ ପୋଦାର ବୋଲି ଲେଖା ହେଇଛି। ସେ ଯଦୁ ପୋଦାର ସିଏ ରହୁଥିଲେ କୁତପୁରରେ, ତାଙ୍କ ସାଙ୍ଗ ଥିଲେ, ତାଙ୍କ ବିଷୟରେ ଅଛି, ତାଙ୍କ ସାଙ୍ଗରେ ବନ୍ଧୁତା ଥିଲା ଏଇଆ, ଆଉ ତାଠୁ ଅଧିକା ବେଶୀ କିଛି ନାହିଁ। ସିଏ କିନ୍ତୁ ଇଏ ଲେଖିଛନ୍ତି, ଆମର ମା ତାଙ୍କ ବିଷୟରେ ଲେଖିଛନ୍ତି, ଯଦୁ ପୋଦାରଙ୍କ ବିଷୟରେ। ଭାଇ ଆଗକୁ ଚାଲନ୍ତୁ। ଆଜ୍ଞା ଜୟଗୁରୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଆଜ୍ଞା ନିଗମାନନ୍ଦ ଲୀଳା ପ୍ରସଙ୍ଗର ପ୍ରଥମ ଭାଗ। ଶ୍ରଦ୍ଧାୟୀ ମା ହେଲେ ରମାଲକ୍ଷ୍ମୀ ରାଓମା, ଯେ ବୁଲା ଶାଖା ସଂଘରୁ। ମା ଜୟଗୁରୁ, ଆପଣ 216 ପୃଷ୍ଠରୁ ସ୍ୱାଧ୍ୟାୟ ସେବା। ଜୟଗୁରୁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଅପାର କରୁଣା ବଳରୁ ଆଜି ମଧ୍ୟ ସ୍ୱାଧ୍ୟାୟରେ ଯୋଗ ଦେବା ପାଇଁ, ଯୋଗ ମାନେ ସେବା ପାଇଁ ମାନେ ଏତେ ଖୁସି ଲାଗୁଛି। ଆଜି ମୁଁ ପଢ଼ିବା ଆରମ୍ଭ କରୁଛି, ଠାକୁର ଯାହା ଇଏ କରିବେ ମୁଁ ଆରମ୍ଭ କରୁଛି। ଶ୍ରୀ ଠାକୁର ନିଗମାନନ୍ଦ ଲୀଳା ପ୍ରସଙ୍ଗର ପ୍ରଥମ ଖଣ୍ଡ 216 ପୃଷ୍ଠା।
ଗିରୀଶ ଘୋଷଙ୍କ ଉପର ଲିଖିତ ଗୀତଟି ଏହାର ଅପୂର୍ବ ଭାବାନୁବାଦ। ଅସ୍ତିତ୍ୱର ସମସ୍ତ ବ୍ୟକ୍ତି ସେଠାରେ ଘୋର ଘନ ଅନାଲୋକେ ବା ନିବିଡ଼ ତିମିରେ ଅବଲୁପ୍ତ। କେବଳ ଅଛି ଶୁଦ୍ଧ ଚୈତନ୍ୟ। ଏହି ଅବସ୍ଥାର ବହୁ ପୂର୍ବରୁ ଅହନ୍ତ ବା ଅସ୍ମିତାର ବିଲୋପ ଘଟେ। ରହେ କେବଳ ଅସ୍ତିତା ବା ଅଛି ଏଇ ବୋଧ। ବେଦାନ୍ତ ଭାଷାରେ ତାକୁ କୁହାଯାଏ ସତ୍। ତାପରେ ଅସତ୍ ବା ଅନାସ୍ତିତ୍ୱ ବୋଧ ଅର୍ଥାତ୍ ପରମ ଶୂନ୍ୟତା ବୋଧ। ଏହା ବୁଦ୍ଧଦେବଙ୍କର ମହାନିର୍ବାଣ। ସେ ଏହାକୁ କହିଛନ୍ତି ଶୂନ୍ୟ, କିନ୍ତୁ ଆଚାର୍ଯ୍ୟ ଶଙ୍କର କହିଛନ୍ତି ନା, ଶୂନ୍ୟ ନୁହେଁ, ଏହା ପୂର୍ଣ୍ଣତମାବସ୍ଥା। କାରଣ କିଛି ଯେ ନାହିଁ, ସବୁ ଯେ ଶୂନ୍ୟ, ଏହି ଜ୍ଞାନ ସେତେବେଳେ ନିଶ୍ଚୟ ଅଛି। ତା ନହେଲେ ସେ ତତ୍ତ୍ୱ ପୃଥିବୀରେ ପ୍ରଚାର ହେଲା କିପରି? ସୁତରାଂ ଏହି ପରମ ଶୂନ୍ୟତାର ଯେ ହେଉଛନ୍ତି ଦ୍ରଷ୍ଟା ଓ ସାକ୍ଷୀ, ସେ ହିଁ ନିର୍ଗୁଣ ବ୍ରହ୍ମ ବା ପରବ୍ରହ୍ମ। ଶ୍ରୀ ଶ୍ରୀ ଠାକୁରଙ୍କ ଜ୍ଞାନ ଚକ୍ରରେ ନିର୍ବାଣ ଉପରେ ତେଣୁ ଲେଖା ହୋଇଛି ନିର୍ଗୁଣ ବ୍ରହ୍ମ। ସେ ଏହି ପୂର୍ଣ୍ଣତମ ଅବସ୍ଥାର ସାକ୍ଷୀ। ସୁତରାଂ ସେ ପରବ୍ରହ୍ମ ସ୍ୱରୂପ ଲାଭ କରିଥିଲେ ତାଙ୍କର 24 ବର୍ଷ ବୟସରେ। ସାଧ୍ୟ ସାରାସାର ସେହି ଅବସ୍ଥାରୁ ନିରଞ୍ଜନ ପୁରୁଷ କିପରି ପାଦେ ପାଦେ ତଳକୁ ଅବତରଣ କରିଥିଲେ, ଶ୍ରୀ ଠାକୁର ସୁସ୍ପଷ୍ଟ ଭାଷାରେ ତାହାର ବର୍ଣ୍ଣନା ଦେଇଛନ୍ତି। କେତେ ସମୟ ସେହି ଭାବରେ ଥିଲି ଜାଣିପାରିଲି ନାହିଁ। କିଛି କ୍ଷଣ ପରେ ହଠାତ୍ ମନରେ ଗୋଟିଏ ଦୃଢ଼ ସଂକଳ୍ପ ଜାରି ଉଠିଲା ଯେ ମୁଁ ଗୁରୁ। ମୁହୂର୍ତ୍ତକ ମଧ୍ୟରେ ଏହି ଅନନ୍ତ ଜ୍ୟୋତି କେନ୍ଦ୍ର ରୂପୀ ଏକ ବିନ୍ଦୁ ଆକାର ଧାରଣ କଲା। ତା ଉର୍ଦ୍ଧ୍ୱରେ ଆଉ କିଛି ନାହିଁ। ସେହି ବିନ୍ଦୁ ହିଁ ମୁଁ, ସେହି କେନ୍ଦ୍ରବିନ୍ଦୁ ହିଁ ଗୁରୁ ଏବଂ ସେହି ଗୁରୁ ହିଁ ମୁଁ। ଏହି ଗୁରୁ ସତ୍ତା ବ୍ୟତୀତ ଅନ୍ୟ କୌଣସି ସତ୍ତା ମୋ ଠାରେ ରହିଲା ନାହିଁ। ଜୀବନୀ ଓ ବାଣୀ। ଶ୍ରୀ ଠାକୁର ଅତି ସଂକ୍ଷେପରେ ଯାହା କହିଛନ୍ତି ତାହାର ଉପଦେଶ ବାଣୀରୁ ତାର ମର୍ମ ଗ୍ରହଣ କରିବାକୁ ହେବ। ସେ କହିଛନ୍ତି ବ୍ରହ୍ମଙ୍କର ସ୍ୱରୂପ ଲକ୍ଷଣ ନିର୍ବିକାର, ଅବ୍ୟକ୍ତ, କିଛି ମାତ୍ର ଧାରଣ ହୁଏନି। ତଟସ୍ଥ ଲକ୍ଷଣରେ ତାଙ୍କୁ ସଚିଦାନନ୍ଦ କୁହାଯାଏ। ନିଗମ ପ୍ରସାଦ ପୃଷ୍ଠା 106। ସଚିଦାନନ୍ଦଙ୍କର 3 ଭାବରେ ପ୍ରକାଶ: ସଚିଦାନନ୍ଦ ଘନ, ସଚିଦାନନ୍ଦମୟ, ସଚିଦାନନ୍ଦ ଘନ ଓ ସଚିଦାନନ୍ଦ ଘନ ବିଗ୍ରହ, ଅଥବା ଶାସ୍ତ୍ରୀୟ ପରିଭାଷାରେ ଏକ ଅଦ୍ୱୈତ ତତ୍ତ୍ୱର ସାଧନ ଭେଦରେ ବ୍ରହ୍ମ, ଆତ୍ମା ଓ ଭଗବାନ ଆଖ୍ୟା। ବ୍ରହ୍ମ ସର୍ବବ୍ୟାପ୍ତ ଜ୍ୟୋତି, ଆତ୍ମା ଜ୍ୟୋତିର୍ମଣ୍ଡଳ ଓ ଭଗବାନ ହେଲେ ସେହି ଜ୍ୟୋତିର ଘନ ବିଗ୍ରହ। ଉପମା ଦେବାକୁ ଯାଇ ଶ୍ରୀଜୀବ ଗୋସ୍ୱାମୀଙ୍କ ଉପମା ହିଁ ଶ୍ରୀ ଠାକୁର ମହାରାଜ ବ୍ୟବହାର କରନ୍ତି ସୂର୍ଯ୍ୟରଶ୍ମି, ସୂର୍ଯ୍ୟମଣ୍ଡଳ ଓ ମଣ୍ଡଳ ମଧ୍ୟବର୍ତ୍ତୀ ପୁରୁଷ। ଯାହା ବିଶ୍ୱ ପରିବ୍ୟାପ୍ତ ତାହା ଗୋଟିଏ ସ୍ଥାନରେ ମଣ୍ଡଳୀକୃତ ହୋଇଛି ଓ ବିଗ୍ରହ ଧାରଣ କରିଛି। ସେ ହିଁ ହେଉଛନ୍ତି ପରାବର ବ୍ରହ୍ମ। ଶ୍ରୀ ଠାକୁର କହିଛନ୍ତି ପରିଧିରେ ଯାହା ପରିବ୍ୟାପ୍ତ ତାହା ଗୋଟିଏ କେନ୍ଦ୍ରରେ ସହିତ ହୋଇଛି। ସେଇଟି ଭଗବତ ଧାମ ବା ନିତ୍ୟଲୋକ। ସଗୁଣ ଓ ନିର୍ଗୁଣର ସନ୍ଧିସ୍ଥଳରେ ଅବସ୍ଥିତ। ଅପରୋକ୍ଷାନୁଭବରେ ଉପଲବ୍ଧ ଏହି ନିତ୍ୟଧାମ ହିଁ ଜଗଦ୍ଗୁରୁଙ୍କର ପୀଠଭୂମି। ବ୍ରହ୍ମ ପାରାବାରରୁ ଭୂତ୍ୱିତ ଶ୍ରୀ ନିଗମାନନ୍ଦ ନିଜକୁ ଯେତେବେଳେ ପ୍ରଥମେ ଜାଣିଲେ, ପୁଣି ଜାଣିଲେ ସୋହମ୍, ଜାଣିଲେ ଯ ଅଜୌ ଅସୌ ପୁରୁଷ ସ ଅହମ୍ ଅସ୍ମି। ସେହି ପୁରୁଷ ଯେ ମୁଁ ମଧ୍ୟ ସେ ହିଁ। ଏହି ହେଲା ବ୍ରହ୍ମଜ୍ଞାନ। ବ୍ରହ୍ମବିଦ୍ ବରିଷ୍ଠ ଯାଜ୍ଞବଲ୍କ୍ୟଙ୍କର ବୃହତ୍ ଆରଣ୍ୟକ ଉପନିଷଦରେ ଏହାର ବିବୃତି ପରିଷ୍କାର ଭାବରେ ପ୍ରଦତ୍ତ ହୋଇଛି। କୁହାଯାଇଛି କଳ୍ପ ପ୍ରଭାତରେ ବ୍ରହ୍ମବେଦ ଅହଂ ବ୍ରହ୍ମ ଅସ୍ମି। ନିର୍ଗୁଣ ନିବିଡ଼ ତମିଶ୍ରାର ଗାଢ଼ ସୁଷୁପ୍ତିରେ ମଧ୍ୟ ସାକ୍ଷୀ ସ୍ୱରୂପ ଯୋଗୁଁ ଚୈତନ୍ୟଦୀପ୍ତ ଜଳେ। ତାଙ୍କର ଆତ୍ମ ବିସ୍ଫୋରଣ
ବା ବ୍ୟାପ୍ତିବୋଧରେ ବ୍ରହ୍ମ ଜ୍ୟୋତିର୍ମୟ ମଣ୍ଡଳର ଅନୁଭବ। ପୁନଶ୍ଚ ସେହି ବ୍ରହ୍ମଜ୍ୟୋତିର କେନ୍ଦ୍ରୀଭୂତ ଆବିର୍ଭାବ ହିଁ ଗୁରୁତତ୍ତ୍ୱ ବା ବିନ୍ଦୁ ରୂପୀ ପରମ ଶିବଙ୍କର ପରାହଂସା। ତନ୍ତ୍ରରେ ବୁଝାଇ ଦିଆଯାଇଛି ଯେ ପରାହଂସା ବା ପରମ ଅହଂ ହିଁ ବୈଦିକର ସୋହଂ ଜ୍ଞାନ। ଅନାଦିକଳ୍ପ ପ୍ରଭାବରେ ଗୁରୁତତ୍ତ୍ୱ ମୁଁ ବ୍ରହ୍ମ ଏହି ବୋଧରେ ପ୍ରବୃତ୍ତ ହେବା ସଙ୍ଗେ ସଙ୍ଗେ ଯେ ବ୍ରହ୍ମଘୋଷ ବା ଆତ୍ମସ୍ୱରୂପ ନିନାଦିତ ହୁଏ ବିଶ୍ୱ ଚରାଚରରେ, ତାହା ହିଁ ହେଲା ଅହଂ ବ୍ରହ୍ମ ଅସ୍ମି। ସୁତରାଂ ଏହି ମର୍ତ୍ତଧାମରେ କାଳ ଗର୍ଭରେ ଜନ୍ମଗ୍ରହଣ କରି ଜନ୍ମାନ୍ତରର ସାଧନା ଫଳରେ ଯେତେବେଳେ କୌଣସି ମହାପୁରୁଷ ସେହି ନିତ୍ୟଧାମକୁ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କର ହୃଦୟରେ ମଧ୍ୟ ପ୍ରତିଧ୍ୱନିତ ହୁଏ ଅନାହତ ନାଦ, ଅହଂ ବ୍ରହ୍ମ ଅସ୍ମି, ମୁଁ ଗୁରୁ। ଜ୍ଞାନ ଅବତାର ଶଙ୍କର ବୈଦିକ ସନ୍ନ୍ୟାସୀମାନଙ୍କ ପାଇଁ ଯେଉଁ 4ଗୋଟି ମହାବାକ୍ୟ ନିର୍ଦ୍ଦିଷ୍ଟ କରିଛନ୍ତି, ସେଗୁଡ଼ିକ ମଧ୍ୟରେ ସର୍ବଶ୍ରେଷ୍ଠ ହେଲା ଅହଂ ବ୍ରହ୍ମାସ୍ମି। ବ୍ୟାପ୍ତିବୋଧ ବା ବିରାଟ ଅହଂତରେ ପ୍ରତିଷ୍ଠିତ ହେବାର ବିପୁଳ ବ୍ୟଞ୍ଜନା ଏକମାତ୍ର ଏହି ମହାବାକ୍ୟରେ ହିଁ ସୁପରିସ୍ଫୁଟ। ଆଶ୍ଚର୍ଯ୍ୟର କଥା, ଶ୍ରୀ ଠାକୁରଙ୍କ ସନ୍ନ୍ୟାସଲବ୍ଧ ମହାବାକ୍ୟ ଥିଲା ଅହଂ ବ୍ରହ୍ମାସ୍ମି। ଶ୍ରୀଗୁରୁଙ୍କ ମୁଖରୁ ଶ୍ରୁତ ସ୍ୱରୂପ ଲକ୍ଷଣ ଶ୍ରୀ ନିଗମାନନ୍ଦ ଦେବଙ୍କର ଅପରୋକ୍ଷାନୁଭାବରେ ସିଦ୍ଧ ହୋଇଗଲା। ଶଙ୍କରଙ୍କ ମତରେ ସେ ପରମ ଜ୍ଞାନ ବା ପରମହଂସତ୍ୱ ସେହି ମୁହୂର୍ତ୍ତରେ ଲାଭ କଲେ। ଜୟଗୁରୁ ମା। ଜୟଗୁରୁ। ଜୟଗୁରୁ ଭାଇ। ଆଜି ଆମେ ଏଇଠି ରଖିବା ଆଜ୍ଞା, ସମୟ ସରିବା ପର୍ଯ୍ୟନ୍ତ ସମୟ ହବନି। ଜୟଗୁରୁ ଭାଇ। ଆପଣଙ୍କ ଅନୁରୋଧ। କ୍ଷମା କରିବେ ଏଇଟା ଆପଣ ଭାଇ ମା'ମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଜୟଗୁରୁ ଜୟ। ଆପଣ ଖୁବ ସୁନ୍ଦର ଭାବରେ କଲେ। ଆଜ୍ଞା। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ଏମିତି ସୁସ୍ଥ ରୁହନ୍ତୁ ଏବଂ ଠାକୁର ଆଶୀର୍ବାଦ କରନ୍ତୁ। ଭବିଷ୍ୟତରେ ମଧ୍ୟ ଆପଣ ଏଇଭଳି ଭାବରେ ସଦା କରିପାରିବେ, ସେମିତି ଶ୍ରୀ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଯେହେତୁ ସମୟ ଅଳ୍ପ ସମୟ ଅଛି, ତେଣୁ ଆମେ ଟିକେ ଅଳ୍ପ ସମୟ ବନ୍ଦ କରିକି କରିବି। ବର୍ତ୍ତମାନ ଆମର ତୃତୀୟ ପର୍ଯ୍ୟାୟ ହେଲା ସଂଘ ସେବକ ସଦୟ। ଆମ ସହିତ ଆଜି ଅଛନ୍ତି ଅଜିତ ରଞ୍ଜନ ଧର ଭାଇ, ଜଗନ୍ନାଥପୁର ଶାଖା ସଂଘରୁ। ଭାଇ ଜୟଗୁରୁ। ଆପଣ ସଂଘ ସେବକ ସଦୟ ସେବା ଜୟଗୁରୁ। ଜୟଗୁରୁ। 24 ପୃଷ୍ଠା ସେକେଣ୍ଡ ପାରାରୁ ଆରମ୍ଭ କରିବା ଭାଇ। ଆଜ୍ଞା ଆଜ୍ଞା। ଜୟଗୁରୁ। ସମସ୍ତ ମା ଭାଇମାନଙ୍କୁ ଜୟ ସମାଧାନ। ମାନବ ଜୀବନ ଧାରଣର ଉଦ୍ଦେଶ୍ୟ ଓ କର୍ତ୍ତବ୍ୟ ତାର ଅବଶିଷ୍ଟାଂଶ। ସାଧକ ମାନେ ଭ୍ରମବଶତଃ କିମ୍ବା ଅଜ୍ଞାନତାବଶତଃ ଉପରୋକ୍ତ ସାଧନ ପଥ ପରିତ୍ୟାଗ କରି ମାୟା ପ୍ରଭାବରୁ ବିପଥଗାମୀ ହେଲେ ଭଗବାନ ବା ଗୁରୁ ଶକ୍ତି ଭକ୍ତଙ୍କୁ ଶାସନ କରିବା ଉଦ୍ଦେଶ୍ୟରେ କିଞ୍ଚିତ ତାପ ପ୍ରଦାନ କରନ୍ତି। ଉକ୍ତ ଭକ୍ତ ଭଗବାନଙ୍କ ମଙ୍ଗଳମୟ ଉଦ୍ଦେଶ୍ୟ ଅବଗତ ହୋଇ ସେହି ପଥରୁ ପ୍ରତିନିବୃତ୍ତି ହେଲା ମାତ୍ରେ ଅର୍ଥାତ୍ ସ୍ୱେଚ୍ଛାଚାର ପଥରୁ ପ୍ରତିନିବୃତ୍ତ ହୋଇ ଶ୍ରୀ ଗୁରୁଙ୍କ ନିର୍ଦ୍ଦିଷ୍ଟ ପଥରେ ପରିଚାଳିତ ହେଲେ ସେହି ତାପ ବିଦୂରିତ ହୋଇଥାଏ। ଉପରୋକ୍ତ ଭାବରେ ସର୍ବଦା ଭଗବତ ରାଜ୍ୟରେ ନିୟତ ଭକ୍ତ ଭଗବାନଙ୍କ ମଧ୍ୟରେ ଲୀଳାବିଳାସ କରି ଆସୁଅଛି। ସାଧାରଣ ଜୀବଗଣ ଭଗବାନଙ୍କୁ ଭୁଲି ସଂସାର ମୋହରେ ଲିପ୍ତ ଅଛନ୍ତି ବୋଲି ସେମାନଙ୍କ ସହିତ ଭଗବାନଙ୍କର କୌଣସି ସମ୍ବନ୍ଧ ନଥାଏ। ସେମାନଙ୍କ ଶିକ୍ଷା ଓ ପରିଚାଳନାର ଭାର ନିୟତି ଉପରେ ନ୍ୟସ୍ତ କରିଦେଇ ଭଗବାନ କେବଳ ଭକ୍ତମାନଙ୍କ ସହିତ ଲୀଳାବିଳାସରେ ରତ ଥାନ୍ତି। ଜୀବ ଶ୍ରୀ ଗୁରୁ ଚରଣସ୍ଥ ହୋଇ ଆତ୍ମଜ୍ଞାନ ଲାଭ କଲେ ତାକୁ ମୁକ୍ତ ପୁରୁଷ କୁହାଯାଏ। ସେହି ମୁକ୍ତ ପୁରୁଷ ମାନେ ସଂସାରରେ ଆବଦ୍ଧ ହୁଅନ୍ତି ନାହିଁ। ଜ୍ଞାନୀ ମାନଙ୍କର ଅନନ୍ତ ଶକ୍ତି ଲାଭ ହୁଏ। ସେହି ଶକ୍ତି ପ୍ରଭାବରେ ସେମାନଙ୍କର କେବେ ହେଲେ ଭୟ, ମୃତ୍ୟୁ, ବିପଦ, ସଂଶୟ ଓ ଦୁଃଖ ରହିପାରେ ନାହିଁ। ସେମାନେ ଚିରଶାନ୍ତିର ଅଧିକାରୀ ହୋଇ ଜଗତରେ ଆତ୍ମଧ୍ୟାନରେ ନିମଗ୍ନ ରହନ୍ତି। କିନ୍ତୁ ଗୁରୁ ହିଁ ଏହି ଜ୍ଞାନ ପ୍ରଦାନର ଏକମାତ୍ର ଅଧିକାରୀ। ଶ୍ରୀ ଗୁରୁଙ୍କ ଶରଣାପନ୍ନ ହେଲେ
ଜୀବର ହୃଦୟ ଗ୍ରନ୍ଥି ଭେଦ ହୋଇଯାଏ। ଶ୍ରୀ ଗୁରୁଙ୍କ ନିର୍ଦ୍ଦେଶ ପନ୍ଥାରେ ଗତି କଲେ ସାଧକର ସମସ୍ତ ଗ୍ରନ୍ଥି ଭେଦ ହୋଇଯିବ ବୋଲି ଗୁରୁ ଅଷ୍ଟକରେ ତାଙ୍କୁ ହୃଦୟ ଗ୍ରନ୍ଥି ବିଦାରଣ କାରକ ବୋଲି ସ୍ତବ କରାଯାଇଛି। ଗ୍ରନ୍ଥି ଅର୍ଥ ସଂସ୍କାର। ଶ୍ରୀଗୁରୁଙ୍କ କୃପା ବା ତୀବ୍ର ଆବେଗ ଫଳରେ ସାଧକର ସଂସ୍କାର ଦେହ ନଷ୍ଟ ହୁଏ। ଶ୍ରୀଗୁରୁଙ୍କ ବ୍ୟତୀତ ଅନ୍ୟ କେହି କୁସଂସ୍କାର ନଷ୍ଟ କରି ଜ୍ଞାନ ଦାନ କରିବାକୁ ସମର୍ଥ ନୁହନ୍ତି। ଗ୍ରନ୍ଥିଭେଦ ହେଲା କ୍ଷଣି ଜୀବର ସମସ୍ତ ସଂଶୟ ଛିନ୍ନ ହୋଇଯାଏ। ସେତେବେଳେ ଶ୍ରୀଗୁରୁଙ୍କର ବାଣୀ ବେଦବାକ୍ୟ ସଦୃଶ ଶିଷ୍ୟ ନିକଟରେ ପ୍ରକାଶିତ ହୋଇ ତାକୁ ସତ୍ୟ ପଥରେ ଗତି କରିବାର ପ୍ରେରଣା ଦାନ କରେ। ସେତିକି ବେଳେ ଶିଷ୍ୟ ପ୍ରକୃତ ଭାବରେ ଅବିଚାରରେ ତାଙ୍କ ଆଦର୍ଶ ପ୍ରତିପାଳନ କରିବାକୁ କ୍ଷମ ହୁଏ। ତେଣୁ ମହତ୍ ବ୍ୟକ୍ତି ମାନେ ହୃଦୟ ଗ୍ରନ୍ଥି ଭେଦ କରି ଗୁରୁ ବାକ୍ୟରେ ବିଶ୍ୱାସ ରଖି ତାଙ୍କ ଆଦିଷ୍ଟ କର୍ମରେ ଆତ୍ମନିୟୋଗ ପୂର୍ବକ ଶକ୍ତି ଲାଭ କରି ଧନ୍ୟ ହୁଅନ୍ତି। ଏହି ଶକ୍ତି ଲାଭ କରିବା ପରେ ହୃଦୟରେ ଭକ୍ତିର ବିକାଶ କରିବା ନିମିତ୍ତ ଶ୍ରୀ ଶ୍ରୀ ଠାକୁର ଆଶୀର୍ବାଣୀରେ ନିର୍ଦ୍ଦେଶ ପ୍ରଦାନ କରି ଆଶ୍ରିତ ଶିଷ୍ୟମାନଙ୍କୁ ସତର୍କ କରାଇ ଦେଇଛନ୍ତି। ଯାହାଙ୍କ ଉପଦେଶରେ ମାନବର ସମସ୍ତ ସଂଶୟ ବିଦ୍ୟୁତ ହୋଇଯାଏ, ସେହି ମହାପୁରୁଷ ହିଁ ଏହି ବ୍ୟକ୍ତିଙ୍କର ଗୁରୁ ହେବାର ଯୋଗ୍ୟ। ସାଧକ ମାନେ ପ୍ରଥମରୁ ଶ୍ରୀ ଗୁରୁଙ୍କ ଶରଣ ଗ୍ରହଣ ପୂର୍ବକ ତାଙ୍କ କୃପାରୁ ନିଜର ସଂଶୟ ବିଦୂରିତ କରି ଆତ୍ମଜ୍ଞାନରେ ପ୍ରତିଷ୍ଠିତ ହେଲେ। ଶ୍ରୀଗୁରୁଙ୍କ ଅମୀୟ ସ୍ପର୍ଶରେ ସାଧକର ମନୁଷ୍ୟତ୍ୱ ବିକଶିତ ହୋଇଯାଏ। ଏହା ହିଁ ବେଦଶାସ୍ତ୍ର ସମ୍ମତ ଅନୁଶାସନ ବୋଲି ଜାଣିବ। ତେଣୁ କଠୋପନିଷଦରେ ଅଛି ଯଦା ସର୍ବେ ପ୍ରବେଦ୍ୟନ୍ତେ ହୃଦୟ ମୋହ ଗ୍ରନ୍ଥୟଃ ଅର୍ଥ ମର୍ତ୍ୟ ଅମୃତାର ଭବତି ଏତାବଦନୁଶାସନମ୍। ମନୁଷ୍ୟ ଦେହର ସମସ୍ତ ଅବିଦ୍ୟା ଗ୍ରନ୍ଥି ବିନଷ୍ଟ ହେଲା ମାତ୍ରେ ସମସ୍ତ କାମନାର ମୂଳଚ୍ଛେଦ ହୋଇଥାଏ। କାମନା ବିନାଶ ହେଲେ ମରଣଶୀଳ ମନୁଷ୍ୟ ଅମରତ୍ୱ ଲାଭ କରେ। ଏହି ପର୍ଯ୍ୟନ୍ତ ଶାସ୍ତ୍ରର ଉପଦେଶ। ଏହାଠାରୁ ଅଧିକ ଉପଦେଶ ଶାସ୍ତ୍ରରେ ନାହିଁ। ମୁଁ ଓ ମୋର ଏହି ଭାବକୁ ଅବିଦ୍ୟା ଏବଂ ଏହି ଭାବର ବିନାଶକୁ ଅବିଦ୍ୟା ଗ୍ରନ୍ଥିଭେଦ ବୋଲି ଶଙ୍କର ତାଙ୍କ ଭାଷ୍ୟରେ ଉଲ୍ଲେଖ କରିଛନ୍ତି। ତେଣୁ ଶାସ୍ତ୍ରକାର ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଯେ ବ୍ରହ୍ମଦାତା ଗୁରୁଙ୍କ କାର୍ଯ୍ୟାବଳୀ ସ୍ମରଣ କରି କେବେ ତାଙ୍କର ଅନିଷ୍ଟ ଆଚରଣ କରିବ ନାହିଁ। ତସ୍ମୈ ନ ଦ୍ରୁହ୍ୟେତି ଇତ୍ୟାଦି ନିଗମୋପ୍ୟଗମ୍ବଦଗମ୍ୟଃ। ଦେବୀ ଗୀତା 6ଠ ଅଧ୍ୟାୟ 25 ଶ୍ଲୋକ। ଅତଏବ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ବ୍ରହ୍ମଦାତା ଗୁରୁ ହିଁ ସର୍ବଶ୍ରେଷ୍ଠ। କାରଣ ଶିବ ବା ଇଷ୍ଟ ଦେବତା ରୁଷ୍ଟ ହେଲେ ଗୁରୁଦେବ ରକ୍ଷା କରିପାରନ୍ତି, କିନ୍ତୁ ଗୁରୁ ରୁଷ୍ଟ ହେଲେ ଇଷ୍ଟ ଦେବତା ବା ଶିବ କେହି ହେଲେ ପରିତ୍ରାଣ କରିପାରନ୍ତି ନାହିଁ। ତସ୍ମାତ୍ ଶାସ୍ତ୍ରସ୍ୟ ସିଦ୍ଧାନ୍ତୋ ବ୍ରହ୍ମଦାତା ଗୁରୁଃ ପରଃ। ଶିବେ ରୁଷ୍ଟେ ଗୁରୁ ସ୍ନାତା ଗୁରୌରୁଷ୍ଟେ ନ ଶଙ୍କରଃ। ଦେବୀ ଗୀତା 6ଠ ଅଧ୍ୟାୟ 26 ଶ୍ଲୋକ। ଦେବୀ କହିଲେ, ହେ ମହେନ୍ଦ୍ର, କାୟମନ ବାକ୍ୟରେ ସର୍ବଦା ଯତ୍ନର ସହିତ ଶ୍ରୀଗୁରୁଙ୍କର ସନ୍ତୋଷ ବିଧାନ କରିବ ଏବଂ ସର୍ବଦା ଗୁରୁ ସେବା ପରାୟଣ ହୋଇ ଉପସ୍ଥାନ କରିବ। ଏହି କାର୍ଯ୍ୟର ଅନ୍ୟଥା ଆଚରଣକାରୀକୁ ଭକ୍ତିହୀନ ଏବଂ କୃତଘ୍ନ ବୋଲି ଅଭିହିତ କରାଯାଇଛି। କୃତଘ୍ନ ବ୍ୟକ୍ତିର କହିଲେ ନିଷ୍କୃତି ନାହିଁ। ତସ୍ମାତ୍ ସର୍ବଂ ପ୍ରଯତ୍ନେନ ଶ୍ରୀଗୁରୁଂ ତୋଷୟେନ୍ନଚଃ। କାୟେନ ମନସା ବାଚା ସର୍ବଦା ତତ୍ପରାର ଭବେତ୍। ଅନ୍ୟଥା ତୁ କୃତଘ୍ନଃ ସ୍ୟାତ୍ କୃତଘ୍ନେ ନାସ୍ତି ନିଷ୍କୃତିଃ। ଦେବୀ ଗୀତା 6ଠ ଅଧ୍ୟାୟ 27 ଶ୍ଲୋକ। ପ୍ରଶ୍ନ, କେଉଁ କାର୍ଯ୍ୟଗୁଡ଼ିକ କରିବା ବ୍ୟକ୍ତିକୁ କୃତଘ୍ନ କୁହାଯିବ? ଉତ୍ତର, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଶିଷ୍ୟମାନେ କେବେ ହେଲେ କରିବେ ନାହିଁ।
ଏହା ଗୁରୁ ମର୍ଯ୍ୟାଦା ହାନିକର କାର୍ଯ୍ୟ ମଧ୍ୟରେ ଗଣ୍ୟ। ଏହା ଯିଏ କରନ୍ତି ସେ କୃତଘ୍ନ। 1. ଶ୍ରୀ ଗୁରୁ ଯେଉଁ ବିଦ୍ୟା ପ୍ରଦାନ କରିବେ ତାଙ୍କ ଅନୁମତି ବ୍ୟତୀତ ସେ ବିଦ୍ୟା ଅନ୍ୟକୁ ପ୍ରଦାନ କରିବ ନାହିଁ। ଏପରି କଲେ ଶିଷ୍ୟ ମୃତ୍ୟୁଦଣ୍ଡ ଭୋଗ କରିବ। ଯେ ଏପରି କରନ୍ତି ସେ କୃତଘ୍ନ ମଧ୍ୟରେ ଗଣ୍ୟ। ଉଦାହରଣ ସ୍ୱରୂପ ଦେବୀ ଗୀତାରେ ଗୁରୁ ବାକ୍ୟ ଲଙ୍ଘନକାରୀର ଦୁର୍ଦଶା ସମ୍ପର୍କରେ ବର୍ଣ୍ଣିତ ଅଛି। ଦଧତ ନାମକ ଜଣେ ମୁନି ଇନ୍ଦ୍ରଙ୍କ ନିକଟରେ ଉପସ୍ଥିତ ହୋଇ ବ୍ରହ୍ମ ବିଦ୍ୟା ଉପରେ ସମ୍ମିଳିତ ପ୍ରାର୍ଥନା କଲେ। ଇନ୍ଦ୍ର କହିଲେ, ମୁଁ ତୁମକୁ ଜ୍ଞାନ ପ୍ରଦାନ କରିବି, କିନ୍ତୁ ତୁମେ ଯଦି ଏହି ବିଦ୍ୟା ଅନ୍ୟକୁ ପ୍ରଦାନ କର ତେବେ ତୁମର ଶିର ଛିନ୍ନ ହୋଇ ମୃତ୍ୟୁ ଘଟିବ। ମୁନି ସେଥିରେ ସ୍ୱୀକୃତି ଦେବାରୁ ଇନ୍ଦ୍ର ତାଙ୍କୁ ଯଥାବିଧାନରେ ବିଦ୍ୟା ପ୍ରଦାନ କଲେ। କିଛି ଦିନ ପରେ ଅଶ୍ୱିନୀ କୁମାର ମୁନିଙ୍କ ନିକଟରେ ଉପନୀତ ହୋଇ ବିଦ୍ୟା ପ୍ରଦାନ କରିବାକୁ ପ୍ରାର୍ଥନା କଲେ। ଅଶ୍ୱିନୀ କୁମାରଙ୍କ ଅନୁରୋଧରେ ମୁନି ଗୁରୁବାକ୍ୟ ବିସ୍ମରଣ ହୋଇ ତାଙ୍କୁ ଉପଦେଶ ପ୍ରଦାନ କରିବାରୁ ଇନ୍ଦ୍ର ମୁନିଙ୍କ ମସ୍ତକ ଛେଦନ କରି ମୃତ୍ୟୁଦଣ୍ଡ ପ୍ରଦାନ କରିଥିଲେ। ଇନ୍ଦ୍ରେଣ ଅର୍ଥଣାୟୁକ୍ତା ଶିରଚ୍ଛେଦ ପ୍ରତିଜ୍ଞା। ଦେବୀ ଗୀତା 28 ଶ୍ଲୋକ। ତେଣୁ ସେବକମାନେ ଗୁରୁଙ୍କ ଅନୁମତି ବ୍ୟତୀତ ଗୁରୁଙ୍କ ଠାରୁ ପ୍ରାପ୍ତ ବିଦ୍ୟା ଅନ୍ୟକୁ ପ୍ରଦାନ କରିବେ ନାହିଁ। 2. ପ୍ରତ୍ୟେକ ସେବକ ନିଜ ଅଧୀନରେ ସଂଘ ଅଧୀନରେ ପରିଚାଳିତ ହେବେ। ସଂଘର ବା ସଭାପତିଙ୍କର ଆଦେଶ ଅବମାନନା କରି ନିର୍ଦ୍ଦିଷ୍ଟ ଦିବସରେ ସମ୍ମିଳିତ ନହେଲେ ସେମାନଙ୍କୁ କୃତଘ୍ନ ବୋଲି ଧରାଯିବ। ସେଥିନିମିତ୍ତ ସେମାନେ ବ୍ରହ୍ମ ହତ୍ୟା ଜନିତ ପାତକରେ ଲିପ୍ତ ହେବେ। 3. ଗୁରୁଦେବଙ୍କ ଆଦେଶ ଅବନତ ମସ୍ତକରେ ପ୍ରତିପାଳନ କରିବା ଶିଷ୍ୟର ଅବଶ୍ୟ କର୍ତ୍ତବ୍ୟ। ସେ ଆଦେଶ ପ୍ରତିପାଳନ କରିବାକୁ ଯାଇ ମନ ମଧ୍ୟରେ ଗର୍ବ ଅଭିମାନ ପୋଷଣ କରିବା ଏବଂ ଗୁରୁଦେବଙ୍କ ସମ୍ମୁଖରେ ଆତ୍ମବଡ଼ିମା ପ୍ରକାଶ ପୂର୍ବକ ଅନ୍ୟକୁ ସମାଲୋଚନା କରିବା ମଧ୍ୟ ଗୁରୁ ଅବଜ୍ଞା ମଧ୍ୟରେ ଗଣ୍ୟ। ନିମ୍ନ ଉଦାହରଣରୁ ଏହା ଉତ୍ତମ ରୂପେ ହୃଦୟଙ୍ଗମ କରିହେବ। ଜୟଗୁରୁ ଗୁରୁ ଅବଜ୍ଞା। ଜୟଗୁରୁ ଭାଇ। ଭାଇ ଜୟ ଗୁରୁ। ଆଜ୍ଞା, ସମୟ ହବନି ତ, ତେଣୁ ଆଜ୍ଞା ଆଜି ଆଜ୍ଞା ଆଜ୍ଞା। ହଉ ଭାଇ, କାର୍ଯ୍ୟକ୍ରମ ସର୍ବଦୋଷ କ୍ଷମା କରିବେ। ଜୟ ଗୁରୁ। ବହୁତ ସୁନ୍ଦର ସଦା ସେବା। ଆମେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଠାକୁର ଆଶୀର୍ବାଦ କରନ୍ତୁ। ଭବିଷ୍ୟତରେ ମଧ୍ୟ ଆପଣ ଏମିତି ସଦା ସେବାରେ ଯୋଗ ଦେଇ ଠାକୁରଙ୍କ କୃପା ପ୍ରାର୍ଥନା ଆଜ୍ଞା, ଜୟ। ଜୟ। ଭାଇ ପ୍ରଶ୍ନ କଣ ଅଛି ଜ୍ଞାନ ଭାଇଙ୍କୁ ଟିକେ କୁହନ୍ତୁ। ଜୟଗୁରୁ ଭାଇ, ଆମର ରମେଶ ଭାଇ ପଚାରିଛନ୍ତି ଯେ ଆତ୍ମଜ୍ଞାନରେ ଆମେ ପ୍ରତିଷ୍ଠିତ ହେଇଛୁ ବୋଲି କେମିତି ଜାଣିପାରିବା? ଭାଇଙ୍କର ଟିକେ ଆଉ ଥରେ ପଢନ୍ତୁ, ଶୁଣାଗଲାନି। ରମେଶ ଭାଇ ପଚାରିଛନ୍ତି ଆତ୍ମଜ୍ଞାନରେ ପ୍ରତିଷ୍ଠିତ ହେଇଛନ୍ତି ବୋଲି ଆମେ କେମିତି ନିଜେ ଜାଣିପାରିବା? କେମିତି ଜାଣିପାରିବା? କେତେ ଗୁଡେ ଜାଗା ମୁଁ ଜେନେରାଲ ଡେଫିନେସନଟା ଦଉଛି, ତାପରେ ଠାକୁର କଣ କହିଛନ୍ତି ସେଇଟା ବି ବୁଝ। ଉପଦେଶରେ ଗୋଟେ ଜାଗାରେ ଅଛି, ଆତ୍ମଜ୍ଞାନ ମାନେ ଜାଣିବା କଥା ମୁଁ କିଏ। ଯେତେବେଳେ ଜାଣିବେ ଯେ ମୁଁ ଏ ଦେହ ନୁହେଁ, ମୁଁ ଏ ମନ ନୁହେଁ, ମୋ ନାଁଟା ଏଇଆ, ସେ ନାଁ ମୁଁ ନୁହେଁ, ମୁଁ ଏମିତି ଜାଗାରେ କାମ କରୁଛି, ମୋର ଏଇ ପୋଜିସନ ଅଛି, ସେ ତା ବି ମୁଁ ନୁହଁ। ତେଣୁ ଏଗୁଡାକ ସବୁ ମୁଁ ନୁହେଁ। ମୁଁ ହଉଛି ସେଇ ଯୋଉଟାକ ଆମେ କହୁଛେ ଚେତନା, ଶୁଦ୍ଧ ଚେତନା, ବ୍ରହ୍ମ, ଯାହା ବି କୁହନ୍ତୁ, ସୁପର କନସିୟସନେସ୍ ଇଂଲିଶରେ କହିଲେ। ତେଣୁ ବେଦାନ୍ତ ଅନୁସାରେ ଆତ୍ମା ଆଉ ବ୍ରହ୍ମ ଅଲଗା ନୁହନ୍ତି। ବ୍ରହ୍ମଙ୍କର 3ଟି ଷ୍ଟେଟ୍ ଅଛି, ଠାକୁର କହିଛନ୍ତି ବିଭିନ୍ନ ଜାଗାରେ, ବ୍ରହ୍ମ, ଆତ୍ମା, ଭଗବାନ। ତେଣୁ ଆତ୍ମା ଓ ବ୍ରହ୍ମଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ଖାଲି ଆଜି ମାଙ୍କର ଲେଖାରେ ପଢିଲେ ସୂର୍ଯ୍ୟ ରଶ୍ମି ଆଉ ସୂର୍ଯ୍ୟମଣ୍ଡଳ ଇତ୍ୟାଦି। ସୂର୍ଯ୍ୟରଶ୍ମି, ସୂର୍ଯ୍ୟମଣ୍ଡଳ ଆଉ ସୂର୍ଯ୍ୟଙ୍କ ଭିତରେ ଯିଏ ଅଛନ୍ତି ସେ ଭଗବାନ। ଠାକୁର ସେଇଟାକୁ ଏଇଟାକୁ ଆକ୍ସେପ୍ଟ କରିଛନ୍ତି। ତାପରେ ଠାକୁର ଆଉ ଗୋଟେ ଏକ୍ଜାମ୍ପଲ ଦେଇଛନ୍ତି, ଜଳ, ବାଷ୍ପ ଆଉ ବରଫ, ବ୍ରହ୍ମାତ୍ମା ଭଗବାନଙ୍କୁ ବୁଝିବା ପାଇଁ। ସେ ସବୁ ସମାନ। ତେଣୁ ଆମେ ଯଦି ଆତ୍ମଜ୍ଞାନ ଲାଭ କଲେ ବୋଲି କେମିତି ଜାଣିବା? ପ୍ରଥମ କଥାଟା ହେଲା, ଆମର ଇଏ ଯୋଉ ଦେହାତ୍ମବୋଧଟା ଚାଲିଯିବ। ଏ ଦେହଟା ମୁଁ ନୁହଁ। ଶାନ୍ତି ଆସିଯିବ, ପିସଫୁଲନେସ୍, ବହୁତ କାମ୍ କ୍ୱାଇଟ୍ ରହିବେ। ଗୁରୁଙ୍କ ଉପରେ ବହୁତ ନିର୍ଭରତା ଆସିଯିବ।
ଆମର ଅହଙ୍କାର ପୁରା କମିଯିବ। ଯଦି କିଏ ଆମକୁ କୌଣସି ବାଟେ କ୍ରିଟିସାଇଜ କଲା, ଧରନ୍ତୁ ଆମେ ସବୁଦିନ ପରିଚୟପତ୍ର ପଢୁଛେ, ଯିଏ ଯାହା ଆମକୁ କଲେ ବି ଆମ ମନରେ କେମିତି ବିକାର ଆସିବନି, ଆମେ କେମିତି ସେବା କରି ଚାଲିଥିବା, ସେଟା ସବୁବେଳେ ହୁଏନି। ହଠାତ୍ ଜଣେ କିଏ କଣ କହିଦେଲା, ମନରେ ଗୋଟେ ଆସିଯାଉଛି, କାହିଁକି ମତେ କହିଲା, ମୁଁ ତ ସବୁ ଠିକ ଠାକ କରିଛି, ଇତ୍ୟାଦି ଇତ୍ୟାଦି। ସେଟା ସବୁ ଆମ ଅହଙ୍କାର କହୁଛି, ସେ ଅହଙ୍କାରଟା କମିଯିବ। ଆଉ ସବୁ ଆତ୍ମା ଭିତରେ ସମଦର୍ଶନ ହବ, ଯୋଉଟା ଠାକୁରଙ୍କର ହେଇଥିଲା। ସବୁ ଜାଗାରେ ଭଗବାନଙ୍କୁ ଦେଖୁଥିଲେ। ଆମର ଗୁରୁଙ୍କ ପ୍ରତି, ଠାକୁରଙ୍କ ପ୍ରତି ବହୁତ ଭକ୍ତି ଆସିବ, ଆସକ୍ତି କମିଯିବ, କୌଣସି ପ୍ରକାର ଯୋଉ ଥାଏ ଆମର ଆଟାଚମେଣ୍ଟ ଗୋଟେ ନଥାଏ କି, ମୋହ ଯୋଉଟାକୁ କହନ୍ତି, ପିଲାଙ୍କ ପ୍ରତି, ଘର ପ୍ରତି ଇତ୍ୟାଦି, ସେ ଜିନିଷ ଗୁଡାକ ସବୁ କମିଯିବ। ଠାକୁର ଗୋଟେ ଜାଗାରେ କହିଛନ୍ତି ଯେ ଏଇ ଧୀରେ ଧୀରେ ସେ ଷ୍ଟେଟକୁ ଗଲାବେଳକୁ ଆମର କଣ ହବ ନା, ଆମ ଅନ୍ତରଟା ସବୁବେଳେ ଆନନ୍ଦରେ ଭରପୁର ହେଇକି ଥିବ, ଆଉ ତାଙ୍କ କାମ କଲେ କେବେ ଅବସାଦ ଆସିବନି। ସେଟା ଗୋଟେ ଜିନିଷ ଠାକୁର ପର୍ଟିକୁଲାରଲି କହିଛନ୍ତି। ଆପଣ ଆମେ ଯାଉଛି ଆଶ୍ରମରେ କାମ କରୁଛେ, କେବେ କେମିତି ରାତି ପାହି ଯାଉଛି, ସେବା ଚାଲିଛି ଚାଲିଛି, ଏତେବେଳେ ଜମା ଶାନ୍ତି ଆସିବନି, ଅବସାଦ ଆସିବନି, ମନଟା ପୁରା ଖୁସି ହେଇକି ଥିବ, ସେ କାମ କରି ଚାଲିଥିବେ। ଯେତେବେଳେ ଜାଣିବେ ପାଖାପାଖି ଆମେ ସେଠି ପହଞ୍ଚିଲେଣି, ଠାକୁରଙ୍କ କୃପା ହେଲାଣି ଆମ ଉପରେ। ଆଉ ଯଦି ଠାକୁରଙ୍କ ସେବା କରୁଛେ, ଆଣ୍ଠୁ କାଟୁଛି, ଗୋଡ କାଟୁଛି, ଅଣ୍ଟା କାଟୁଛି, ନିଦ ଲାଗୁଛି, ଢୁଳଉଛେ ଇତ୍ୟାଦି ଇତ୍ୟାଦି, ତାହେଲେ ଆଉ କିଛି ସମୟ ଅଛି ଆମର, ଆଉ ଟିକେ ପରିଶ୍ରମ କରିବା, ଆଉ ଟିକେ ତାଙ୍କୁ ଡାକିବା, ଜଣେଇବା, ସେ ତ ନେଇକି ଯିବେ, ଆମକୁ କହିଛନ୍ତି, ନିଶ୍ଚୟ ପହଞ୍ଚେଇବେ। କିନ୍ତୁ ଏଇ ସବୁ ଜିନିଷରେ ଆପଣ ଜାଣିପାରିବେ, ଗୋଟେ ଆଇଡିଆ ଖାଲି ଦେଲୁ। ଆଉ ଆମେ ନିଜେ ଆତ୍ମଜ୍ଞାନରେ ପ୍ରତିଷ୍ଠିତ ହେଇଥିଲେ କେମିତି ଏକ୍ଜାକ୍ଟଲି ହୁଏ କହିପାରିଥାନ୍ତୁ, ହେଇନୁ। ଯାହା ପଢିଛୁ ସେୟା କହୁଛୁ ଭାଇ। ସେଇଟା କଣ ଭାଇ, ମାନେ ଆମେ ଫିଲ୍ କରିପାରିବା ନା ଅନ୍ୟମାନେ ବି ଦେଖି ଜାଣିପାରିବେ? କାରଣ ଆମେ ଅନ୍ୟମାନେ ବି, ପ୍ରତିଷ୍ଠିତ, ଆମେ ଏ ବିଷୟରେ ଭାବିବାନି ନା। ଆଜ୍ଞା କିନ୍ତୁ ଆଜ୍ଞା, ଅନ୍ୟମାନେ ବି ଜାଣିପାରିବେ, ଅନ୍ୟମାନେ ବି ଜାଣିପାରିବେ। ଆମର ମାନେ ଠାକୁର ସେ ଜିନିଷ ରହିବନି ନା, ମାନେ କଣ କରୁଛେ କଣ ନାହିଁ, ସେ ଭାବନା ରହିବ ନା, ମାନେ ଯୋଉଟା କଣ କହିଲା ଆତ୍ମ ବଢିମା ଜିନିଷ, ସେଇ ଜିନିଷ ସବୁ ରହିବନି। ଯେତେବେଳେ ରହିବନି, ଆପଣ ଜମା ପୁରା ଜମା ଭୋଳ ହେଇକି ରହିବନି। ରହିଥିବେ, ଆପଣ ଏଇ ଜିନିଷ ଚିନ୍ତା ବି କରିବାକୁ ଆମକୁ ସମୟ ନଥିବ ଯେ ମୁଁ ଆତ୍ମଜ୍ଞାନରେ ପ୍ରତିଷ୍ଠିତ ହେଇଗଲିଣି। ନାଇଁ, ତାଙ୍କର ସେଇଟା ରହିବନି। ନାଇଁ, ଏବେ ଠାକୁର ଯେତେବେଳେ ତାଙ୍କର ଗୌରୀମାଙ୍କ ଠାରୁ ଫେରିଲେ, ଗୌହାଟୀ ଆସିଲେ, ସେଇ ତ ସାଧନା କରୁଥିଲେ, ଗୌହାଟୀ ଆସିଲେ, ତାଙ୍କର ଯୋଉ ଭାବ ଉନ୍ମାଦଟା ହେଇଥିଲା ତାକୁ ଟିକେ କମେଇବା ପାଇଁ ଯାହାକୁ ଦେଖିଲେ କୁଣ୍ଢେଇ ପକଉଥିଲେ, ସ୍ତ୍ରୀ ଲୋକ ଆସିଲେ, କିଏ ଆସିଲେ, ତାଙ୍କୁ କୁଣ୍ଢେଇ ପକେଇଲେ। ଆମେ କହିବା ସେମାନେ ରାଗିଥାନ୍ତେ, ଗାଳି ଦେଇଥାନ୍ତେ, କଣ କରିଥାନ୍ତେ ନା, ସେମାନେ କେବେ କେହି ଠାକୁରଙ୍କ ଉପରେ ଆକ୍ୟୁଜ କରିନାହାନ୍ତି। କାହିଁକିନା ସେ ଜାଣିଛନ୍ତି ଇଏ ଆତ୍ମଜ୍ଞାନରେ ପ୍ରତିଷ୍ଠିତ, ଇଏ ସେ ଭାବରେ ଅଛନ୍ତି। ସେମିତିଆ ଲୋକ ଯଦି ଆମକୁ କୁଣ୍ଢେଇଲେ, ଆମ ଭାଗ୍ୟ ସେତେ ଭଲ। ତେଣୁ କୌଣସି ଜାଗାରେ ଆମେ ପଢିନେ କି ଠାକୁରଙ୍କ ଉପରେ ଠାକୁର ନିଜେ ପରେ ଜାଣିଲେ, ଯେତେବେଳେ ଉନ୍ମାଦ ଅବସ୍ଥାରେ ଏମିତି ହେଇଛି, କହିଲେ ଲୋକାଳୟ ରହିବା ଠିକ ନୁହଁ, ତେଣୁ ସେ ଯାଇକି ଗାରୋହିଲରେ ସେଟାକୁ ସମ୍ବରଣ କରିବାକୁ ଚେଷ୍ଟା କଲେ। କିନ୍ତୁ ଅନ୍ୟମାନେ, ସେ ଆପଣ ଯୋଉ କୋଶ୍ଚିନ୍ କଲେ, ଅନ୍ୟମାନେ ଜାଣିପାରନ୍ତି? ନିଶ୍ଚୟ ଜାଣନ୍ତି, ଦେଖିଲେ ଜାଣିପାରିବେ ଆଙ୍କର କଣ ଉଦ୍ଦେଶ୍ୟ ଅଛି, କଣ କରିବେ। ଜଣେ ପ୍ରତିଷ୍ଠିତ, ତାଙ୍କ କାର୍ଯ୍ୟକଳାପ, ତାଙ୍କ ବ୍ୟବହାର, ଚାଲିଚଳନ ସବୁ ସବୁଥିରୁ ଅଲଗା ଜାଣିପାରିବେ। ଆଉ ନିଜେ ଆମେ ସେମାନେ ଆଜ୍ଞା ଟିକେ କୁହନ୍ତୁ। ଅଧିକା ଜାଣିପାରିବେ ଆମ ଅପେକ୍ଷା ବୋଧେ। ଆମେ ନିଜେ ପ୍ରତିଷ୍ଠିତ ହେଲେ ଆମେ ସେଥିରେ ମୁଣ୍ଡ ପୁରେଇବାନି ନା, କାରଣ ଆମେ ଅଲରେଡି ପ୍ରତିଷ୍ଠିତ। ଯେ କିନ୍ତୁ ଦେଖିବେ ଆପଣଙ୍କ ମନରେ ସେ ଦୁଃଖଟା ଆଉ ରହିବନି, ହଁ ସବୁବେଳେ ଆନନ୍ଦ। ସେ ଯୋଡିଏ ଜିନିଷ ଠାକୁର କହିଛନ୍ତି, ଆନନ୍ଦ ରହିବ, ଆଉ ଯେତେ ସେବା କଲେ ବି, ଯେତେ କାର୍ଯ୍ୟ କଲେ ବି କେବେ ଅବସାଦ ଆସିବ। ଯେମିତି ଆମର ମଠରେ ଥରେ ମାନେ ଇଏ ଆସିଥାଏ, ରେସନ ଆସିଥାଏ ଗାଡିରେ, ତାକୁ ଆମର ସନ୍ୟାସୀ ମାନେ ବହୁଥାନ୍ତି। ଚିଦାନନ୍ଦ ମହାରାଜ ବହୁଥିଲେ, ବଡ ବଡ ଆଳୁ ବସ୍ତା, ଇଏ ଚାଉଳ, ଡାଲି, ଏମିତି ସବୁ ଆସିଥାଏ, ତାକୁ ସବୁ ବହୁଥାନ୍ତି, କଷ୍ଟ ହଉଥାଏ। ସେ କହୁଥାନ୍ତି ମନକୁ ମନ, ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁ। ସେଇ ଜିନିଷଟାକୁ ଜାଗ୍ରତ କରିଦେବା ତାଙ୍କ ଭିତରେ, ଯେ ଆକ୍ଚୁଆଲି ଅହଂ ବ୍ରହ୍ମାସ୍ମି, ଏଇ କାମଟା ଯିଏ କରୁଛି, ଦେହଟା କରୁଛି, ଦେହଟାକୁ କଷ୍ଟ ହବ, ମତେ ହବନି କଷ୍ଟ, ମୋର କଣ କଷ୍ଟ, ମୁଁ ବୋହି ଚାଲିବି। ସେଇ ଗୋଟେ ତାର ଗୋଟେ ଧାରା। ସେମିତି କରି କରି ଧୀରେ ଧୀରେ କେବେ ବୋଧ ଆସିଯିବ ତାଙ୍କ କୃପାରୁ। ସେ ତ ଆତ୍ମଜ୍ଞାନ ପ୍ରଦାନ କରନ୍ତି, ଆମେ ୱିଦାଉଟ୍ ହିମ୍ ଆମେ ସେଠି ପହଞ୍ଚି ପାରିବାନି। ଗୁରୁ ହିଁ କେବଳ ଆତ୍ମଜ୍ଞାନ ପ୍ରଦାନ କରନ୍ତି। ଆତ୍ମଜ୍ଞାନ ପ୍ରଦାନ ତସ୍ମୈ ଶ୍ରୀ ଗୁରବେ ନମଃ, ଆମେ ସବୁବେଳେ ପ୍ରାର୍ଥନା କରୁଛେ ସକାଳ ସନ୍ଧ୍ୟା। ଭାଇ ଆଉ କିଛି ଅଛି? ହଁ, ସେ ରମେଶ ଭାଇ ସେ ଆନନ୍ଦ ଆପଣଙ୍କ ଉପରୁ ଯୋଉ କହୁଥିଲେ, ସେଟା କୋଶ୍ଚିନ୍ ପଚାରିଛନ୍ତି, ଅନ୍ତରର ଆନନ୍ଦ, ବାହାର ଆନନ୍ଦ ଭିତରେ ଡିଫରେନ୍ସଟା କଣ? ଅନ୍ତରର ଆନନ୍ଦ ମାନେ ଭାଇ, ଆନନ୍ଦ ହିଁ ଆନନ୍ଦ, ଅନ୍ତର ବାହାର ସେ ଭର୍ତ୍ତି ହେଇକି ଦି ପଟେ ରହିବ।
ଖାଲି ଅନ୍ତରରେ ରହିବନି, ଖାଲି ବାହାରେ ରହିବନି, ଦିଆଡ଼େ ରହିବ ଆନନ୍ଦ। ଯଦି ଆପଣଙ୍କ ଅନ୍ତରଟା ସବୁବେଳେ ଆନନ୍ଦରେ ଭରପୁର ହେଇକି ରହିଲା, ଆପଣଙ୍କ ବାହାର ଚାଲିଚଳନ ବି ସେମିତିଆ ହେଇଯିବ। କିଏ ଗୋଟେ କ'ଣ କହିଦେଲା, କିଛି ନାହିଁ ହେଲା, କ'ଣ ହେଇଯିବ, ମନରେ କିଛି ଲାଗିବନି, ଜମା ମନରେ ଆସିବନି ସେଟା। ବାହାରଟା ଶୀତ ସବୁ ଆନନ୍ଦ ଯାକ ଅବସ୍ଥା। ବାହାରଟା ସବୁ ଯାକ ପୁରା ପ୍ରସ୍ଫୁଟ ମାନେ ପ୍ରଫୁଲ୍ଲିତ ଲାଗିବ ଆଉ। ଆଜ୍ଞା ଆଜ୍ଞା ଯଦି ଅନ୍ତର ଆପଣ ଆନନ୍ଦରେ ଭରପୁର ହେଇ ରହିଲେ, ଆଜ୍ଞା ବାହାରେ ଆପଣ ଯାହା ଦେଖିବେ ଆପଣ ପ୍ରଫୁଲ୍ଲିତ ଲାଗିବ, କିଛି କୋଉଥିରେ ଆଉ କିଛି ନାହିଁ, ଯାହା କହିଲେ ଭାଇ ସେଇଆ। ଆମର ଇଏ ପଚାରିଛନ୍ତି ସ୍ମିତା ମା, ପରହନ୍ତାର ମିନିଂଟା କ'ଣ? ପରହନ୍ତା ହଉଛି ମୋଷ୍ଟଲି ଆମେ ଯୋଉଟା କହୁଛେ ସବୁଠାରୁ ଶ୍ରେଷ୍ଠ ଅହଂ, ମାନେ ସେଇ ଅହଂ ବ୍ରହ୍ମାସ୍ମି ଯଦି କହିବେ, ସେଇ ଜ୍ଞାନରେ ଯେ ଇଏ ହେଲେ ସେଟା ପରହନ୍ତା ଭାବ ବୋଲି କହନ୍ତି। ମାନେ ସେଟା ହଉଛି ସୁପ୍ରିମ ଇଗୋ, ସବୁଠାରୁ ହାଇଏଷ୍ଟ ଇଗୋ, ସେଟା କହନ୍ତି ପରହନ୍ତା। ଠାକୁର ମା ଲେଖିଛନ୍ତି ସେଇ ୱାର୍ଡଟା ତା ଦେହରେ, ସେଇ ମିନିଂରେ ଲେଖିଛନ୍ତି। ସେ ଲାଇନଟା ମୋର ବର୍ତ୍ତମାନ ତ ପୂର୍ବରୁ ବହିରେ ପଢା ହେଇଥିଲା, ସୋ ଆଇ ଡୋଣ୍ଟ ହାଭ୍ ଇଟ୍ ଇନ୍ ଫ୍ରଣ୍ଟ ଅଫ୍ ମି, କିନ୍ତୁ ସେଇ ହିସାବରେ ଲେଖିଛନ୍ତି। ରମେଶ ଭାଇ, ଆପଣ କିବାରେ ଇଏ ପ୍ରଶ୍ନ ଦେଇ ଦେଉନାହାନ୍ତି ବର୍ତ୍ତମାନ? ଦେଇ ଆଉ ସାରିଲେଣି ଭାଇ, ଦେଇ ସାରିଲେଣି। ଦେଇ ସାରିଲେଣି, ଆଚ୍ଛା। ଆଉ ରବି ଭାଇ ଆଗକୁ ବଢ। ହଁ, ଆମର ଆଉ ଗୋଟେ କୋଶ୍ଚିନ୍ ଆମର ପ୍ରେମାନନ୍ଦ ଭାଇ ପଚାରିଛନ୍ତି। ହଁ, ସେ ଦେଖିଲେ ଉନ୍ମାଦ ଭାବ ଇଜ ୱାନ୍ ଅଫ୍ ଦ ଷ୍ଟେଜେସ୍, ସୋ ଆତ୍ମାନନ୍ଦ ଅବସ୍ଥା ପରାପ୍ସ, କାଇଣ୍ଡଲି ଏକ୍ସପ୍ଲେନ୍ ଭାଇ। ଉନ୍ମାଦ ଅବସ୍ଥାଟା ଭାଇ ଆସେ ଭକ୍ତି ମାର୍ଗରେ। ହଁ, ତା ପୂର୍ବରୁ ଆସିବ ଉନ୍ମାଦ। ତ ଯେତେବେଳେ ଆପଣ ନାମ କୀର୍ତ୍ତନ କରୁଛନ୍ତି, ବହୁତ ସମୟରେ ଆମ ଭାଇମାନଙ୍କର ଉନ୍ମାଦ ଆସେ, ସେ ଗୋଟେ ଭଲ ଅବସ୍ଥା, ସେ ପହଞ୍ଚି ଯାଆନ୍ତି ସେଠି ଯାଇକି ଟିକେ କିଛି ସମୟ ପାଇଁ। ଆଉ ଆମର ଘର ସଂସାର, ପିଲା ଛୁଆ, ଗୁଡା କିଛି ମନେ ରହେନି, ଖାଲି ଠାକୁର ପଳେଇ ଆସନ୍ତି, ନାମ ପଳେଇ ଆସେ। ସେ ଅବସ୍ଥାକୁ ମଝିରେ ମଝିରେ ଦେଖିଛେ, କେତେ ଜଣ ଭକ୍ତ ଚାଲିଯାଆନ୍ତି ସେ ଅବସ୍ଥାକୁ, ଭଲ ଭାବ ସେଇଟା। ହଁ, ତା ପୂର୍ବରୁ କିନ୍ତୁ ଯେ ଆତ୍ମଜ୍ଞାନ ଯେ ଏକ୍ଜାକ୍ଟଲି ତାପରେ ଆସିବ, ସେମିତି କିଛି ମିନିଂ ନାହିଁ। ଉନ୍ମାଦ ଆସୁଥିବ, ଫେର ଉନ୍ମାଦ ଯାଉଥିବ, ଚାଲିଥିବ କେତେବେଳେ ତାଙ୍କ କୃପା ଉପରେ ନିର୍ଭର କରିବା କଥା। ଭକ୍ତି ମାର୍ଗରେ ତ ପୁରା ସେଇ କୃପା, ଆଉ କିଛି ନାହିଁ। ନା, ଉନ୍ମାଦଟା ବି ଆସେ ଆପଣ କ'ଣ ପରିବେଶରେ ରହିଲେ ବୋଲି ଉନ୍ମାଦ ଆସିଲା। ଯେତେବେଳେ ଆପଣ ଏକୁଟିଆ ରହିଲେ, ଆପଣ ସେ ଉନ୍ମାଦ କ'ଣ ଆସିବ ଏକୁଟିଆ ଥିଲାବେଳେ? ଏକୁଟିଆ ରହିଲେ ବି ଆସିବ, ଯୋଉମାନେ ସେ ମାର୍ଗରେ ଅଛନ୍ତି। ଧରନ୍ତୁ ହଁ, ଠାକୁର ମୁଁ ସେଇ କଥା କହୁଛି। ତାଙ୍କ ଆମ ପାଖକୁ ଗଲେ, ପାଖକୁ ଆସିଲେ ଫେରିକିରି, ତାଙ୍କର ବିଭିନ୍ନ ପ୍ରକାର ଅବସ୍ଥା ଆସୁଥିଲା। ଯେତେବେଳେ ଭାବଟା ପୁରା ଅକ୍ତିଆରରେ ତାଙ୍କର ଆସିନଥିଲା, ପୁରା ସପ୍ରେସ୍ କରିନଥିଲେ, ବିଭିନ୍ନ ପ୍ରକାର ଭାବ ଆସୁଥିଲା ତାଙ୍କର। କେତେବେଳେ ବହୁତ ଖୁସି ହେଇଯାଉଥିଲେ, କେତେବେଳେ କାନ୍ଦୁଥିଲେ, କେତେବେଳେ ସବୁ ସଂସାରଟା ଖାଲି ସବୁ ଭଗବାନ ଦେଖା ହଉଥିଲା, ଆଉ କିଛି ଦିଶୁନଥିଲା ତାଙ୍କୁ। ସେ ଭାବରେ ସେ ରହିଲେ ବହୁତ ଦିନ। ସେଠି ଗୌହାଟୀରେ ପ୍ରାୟ 2-3 ମାସ ଥିଲେ, ତାପରେ ଆସିକି ଏଠି କେତେ ଦିନ ରହିଲେ ଆମର ଗାରୋହିଲରେ। ତେଣୁ ସେ ଟିକେ ସେ ବିଭିନ୍ନ ପ୍ରକାର ଇମୋସନ୍ ସବୁ ଆସିବ, ତାଙ୍କର ଆସୁଥିଲା। ତେଣୁ ସେ ଅବସ୍ଥାରେ ପହଞ୍ଚିଲେ ଆସିଯିବ। ସେଟା ୟୁଜୁଆଲି କିଏ ଜଣେ ସଞ୍ଚାର କରିଦିଅନ୍ତି, ଯେ ତାଙ୍କୁ ବସେଇଦେଲେ, ଗୋଟିଏ ରାତି ସଞ୍ଚାର ହେଇଗଲା, ଚାଲିଲା। ତାପରେ ତାଙ୍କର କିଛି ଦିନ ଲାଗିଲା ଅବଶ୍ୟ କଣ୍ଟ୍ରୋଲ କରିବାକୁ। ୱାନ୍ସ କଣ୍ଟ୍ରୋଲ ହେଇଗଲା, ତାପରେ ସେ ସହଜ ମନୁଷ୍ୟ ଭାବରେ ପଳେଇ ଆସିଲେ। ଏମିତି ଆମର କେତେବେଳେ କେମିତି ଟେମ୍ପୋରାରିଲି ସେଗୁଡ଼ା ସବୁ ହୁଏ। ସେଗୁଡ଼ାକ ଧୀରେ ଧୀରେ ଭାବଟା ବଢିଲେ ପରମାନେଣ୍ଟ ହେଇଯିବ। ଅଭ୍ୟାସ ରହିଲା, ଅଭ୍ୟାସ କରିବା କଥା। ଆଉ ଅଛି ଭାଇ, ଭାଇ କୋଶ୍ଚିନ୍? ପରହନ୍ତାଟା ଆମର ଆପଣ କହୁଥିଲେ, ଏଟା ହେଇପାରିବ ଅହନ୍ତର ସମ୍ପ୍ରସାରଣ? ହଁ, ଅନ୍ତର ସମ୍ପ୍ରସାରଣ ସଭା ଏଣ୍ଡରେ ଯେତେବେଳେ ପହଞ୍ଚିବ, ସେଇଟାକୁ ପରହନ୍ତା ଭାବ ବୋଲି କହନ୍ତି। ପରମତଙ୍କ ପାଖରେ ପହଞ୍ଚିଯିବାଟା, ଆଜ୍ଞା ନିଜର କିଛି ଅହଙ୍କାର ସବୁ ତାଙ୍କ ଇଚ୍ଛାରେ ହଉଛି, ସବୁ ତାଙ୍କ ସେଟା ମିଶେଇ ଦେବାଟା ହେଲା ପରହନ୍ତା। ଆଉ ଆମର ରୋହିତ ମଲ୍ଲିକ ଭାଇ ପଚାରିଛନ୍ତି, ଆଧ୍ୟାତ୍ମିକ ପଥରେ ଧୈର୍ଯ୍ୟ ରଖିବା କାହିଁକି ଏତେ କଠିନ ହୁଏ? ଭାଇ, ଖାଲି ଆଧ୍ୟାତ୍ମିକ ପଥ କାହିଁକି, ସବୁ ଯେକୌଣସି ଜିନିଷରେ ଆପଣ ସକ୍ସେସ୍ ହବା ପାଇଁ ଯିବେ ଯଦି, ସେ ଧୈର୍ଯ୍ୟଟା ଆମର ରହେନି। ଯୋଉମାନଙ୍କର ଧୈର୍ଯ୍ୟ ଥାଏ, ସେମାନେ ସକ୍ସେସଫୁଲ ହୁଅନ୍ତି। ଆଧ୍ୟାତ୍ମିକ ରାଜ୍ୟଟା କୌଣସି ତା ଅପେକ୍ଷା କିଛି ଅଲଗା ନୁହଁ। ସ୍ପେସିଫିକ ତେଣୁ ହଁ, ସ୍ପେସିଫିକାଲି ଆଧ୍ୟାତ୍ମିକ ରାଜ୍ୟରେ ଆହୁରି ଧୈର୍ଯ୍ୟ ଦରକାର ହୁଏ। କଥାଟା ଭାଇ କହିଛନ୍ତି, ଠିକ କଥା। କାହିଁକି ନା ଦେଖନ୍ତୁ, ତାର ପରିଣତିଟା କ'ଣ?
ଆପଣ ନିଜେ କିଏ ଜାଣିପାରିବେ, ତାଙ୍କ ସହିତ ଯୋଗଯୁକ୍ତ ହେଇପାରିବେ, ତାଙ୍କ ସହିତ ଆମର ଯୋଉ କହୁଛେ ନା ତାଙ୍କୁ ଟିକେ ଭଲ ପାଇବା ପ୍ରେମ ପ୍ରତି ଭାବ ସେଇଟା ପରମାନେଣ୍ଟ ହେଇଯିବ। ଆଉ ତାଙ୍କ ସାଙ୍ଗରେ ଯାଇକି ଅନନ୍ତ କାଳ ପାଇଁକି ଆପଣ ଲୀଳା କରିବେ, ସେବା କରିବେ ଇତ୍ୟାଦି। ସେ ଜିନିଷଟା କ'ଣ ଏତେ ସହଜ? ବହୁତ ଦୁର୍ଗମ ବାଟ ଦେଇ ଯିବାକୁ ପଡ଼େ। ଯଦିଓ ଠାକୁର ଆମ ପାଇଁ ବହୁତ ସୁବିଧା କରିଦେଇଛନ୍ତି, ମୁଁ ତୁମ ପାଇଁ ସବୁ ସାଧନା କରିଛି, ତୁମର କିଛି କରିବା ଦରକାର ନାହିଁ, ଖାଲି ମୋ ଉପରେ ବିଶ୍ୱାସ ରଖ। ସେ ବିଶ୍ୱାସ ରଖିବା ସାଧନାଟା ବି ତ ଆମକୁ କରିବାକୁ ପଡ଼ିବ, ତା ପାଇଁ ତ ଆମକୁ କାମ କରିବାକୁ ପଡ଼ିବ। ଏସବୁ ଜିନିଷ ଗୁଡ଼ାକ ଭାରି ଅଖାଡ଼ୁଆ। ତେଣୁ ଆମର ଧୈର୍ଯ୍ୟ ରହିବା ପାଇଁ ଟିକେ ଧୈର୍ଯ୍ୟ ବହୁତ ଅଧିକା ଦରକାର। ସେ ଟିକେ ଟିକେ କ'ଣ କଥାରେ ଧୈର୍ଯ୍ୟଚ୍ୟୁତ ହେଇଯିବା, କାହିଁକି ନା ଯୋଉ ସଂସାର ତା ସାଙ୍ଗରେ ଯୋଉ ଆମର ଆଟାଚମେଣ୍ଟଟା ଅଛି, ଏଗୁଡ଼ାକ ଏତେ ଦିନର ଆଟାଚମେଣ୍ଟ ହେଇକି ରହିଛି, ଟିକେ ଟିକେ କଥାରେ ଆମର ସବୁବେଳେ ଇଚ୍ଛା ହବ ସେଇ କାମ କରିବା ପାଇଁ, ଇଚ୍ଛା ହବ ବାହାରି ଯିବା ପାଇଁ, ଇଚ୍ଛା ହବ। ଧରନ୍ତୁ ଆପଣ ସକାଳୁ ଉଠୁଛନ୍ତି, ସକାଳୁ ଉଠିଲେ ଟିକେ ଗାଧୋଇ ପାଧୋଇ ଯାଇକି ଟିକେ ଧ୍ୟାନରେ ବସିଲେ କି ତାପରେ ପୂଜା କଲେ କ'ଣ କଲେ, ସକାଳୁ ଉଠିଲା ବେଳକୁ ନିଦ ଲାଗିବ, ନାଇଁ ଉଠିବା ନା ଆଉ ଟିକେ ଶୋଇପଡ଼ିବା, ଘଣ୍ଟା ଦେଖୁଥିବା ଆଲାର୍ମଟାକୁ ଅଫ୍ କରିକି ଅନ୍ କରୁଥିବା, ଇତ୍ୟାଦି ଇତ୍ୟାଦି ଚାଲେ। କାହିଁକି? ଏ ସକାଳୁ ଉଠିକି ଯିବା, ଏଇ ନିତ୍ୟକର୍ମ ଆମର କରିବାର ଅଛି, ସେ ତା ପାଇଁ ଆମର ଧୈର୍ଯ୍ୟ ରହେ, ସେଇଟା ନ୍ୟାଚୁରାଲ। ତାକୁ ଯିବା ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରିବା, ଆଉ ଆମର ଅଧ୍ୟବସାୟ ଟିକେ ନିଜର ପୋଷାକାର ଲଗାଇବାକୁ ପଡ଼ିବ। ଆମକୁ ନିଜକୁ କହିବାକୁ ପଡ଼ିବ ଯେ ନାଇଁ ଏ ପ୍ରୋବ୍ଲେମଟା ଆମର ଅଛି, ଆକୁ ନିଶ୍ଚୟ ମୁଁ ଧୈର୍ଯ୍ୟ ଧରି ପାର କରିବି। ସେଇଟା ଆସିବା ପାଇଁ ସମୟ ଲାଗେ, ଚେଷ୍ଟା କଲେ ଠାକୁରଙ୍କୁ ଜଣେଇଲେ ସେ ତା ବାଟ ବି ବତେଇଦେବେ। ଆମକୁ ଟିକେ କମ ସମୟରେ ସବୁ ଗୁଡା ଜିନିଷ ଦରକାର ହଉଛି। ନିଶ୍ଚୟ ଆମ ସମସ୍ତଙ୍କର ଆଶା ଆଉ ଯେତେ ଶୀଘ୍ର ହେଇଯିବ, ଯେତେ କମ ସମୟ, ଯେତେ କମ ପରିଶ୍ରମରେ। କମ ପରିଶ୍ରମ ସବୁବେଳେ ନୁହଁ କି ଭାଇ, ଅଧିକ ଫଳ ପାଇବାଟା ଆଉ। ନାଇଁ 30 ବର୍ଷ କାମ କରିକି ପଇସା କାହିଁ ସଞ୍ଚୟ, ଆଜି ଲଟେରୀଟା ମିଳିଯାଆନ୍ତା କି? ସବୁବେଳେ ରହିନି କି ଆମ ମନରେ ଅଲୱେଜ ଇଜି ୱେ ଆଉଟ୍, କୋଉଠି ଗୋଟେ ଇଜି ୱେ ଦେଖିବା ପଳେଇବା। କିନ୍ତୁ ହଁ, କେତେବେଳେ କାହାର କେମିତି ଲଟେରୀ ବାଜିଯାଏ, ନଟ୍ ଏଭ୍ରିବଡି, ୱି ଡୋଣ୍ଟ ନୋ। ତେଣୁ ଆମେ କ'ଣ କରିବା, ଅଧ୍ୟବସାୟ କରିବାକୁ ପଡ଼ିବ, ଚେଷ୍ଟା କରିବା, ଚେଷ୍ଟା କରିବାଟା ଆମ କାମ। ଚେଷ୍ଟା କରିବାନି ଆମ କାମ। ଆମର ଟୁନା ଭାଇ ଲେଖିଲେ ଆଧ୍ୟାତ୍ମିକ ପଥରେ ସିଦ୍ଧି ହେଲା ଗୁରୁ କୃପା ସାପେକ୍ଷ। ଆଜ୍ଞା, ତାଙ୍କ କୃପା ପାଇଲେ ଆମର ଶୀଘ୍ର ହେଇଯିବ, ଆଉ ଆମର ଧୈର୍ଯ୍ୟ ଧରିବା ଦରକାର ନାହିଁ ଆଉ। ନାଇଁ ନାଇଁ ଭାଇ, ଧୈର୍ଯ୍ୟ ଧରି ରହିଲେ ତାଙ୍କର କୃପା ହବ। ଆପଣ ଅଧୈର୍ଯ୍ୟ ହେଇକି କହିବେ ମୁଁ ଆଜି ଗୋଟିଏ ଦିନ ଠାକୁରଙ୍କୁ ଭବସାଗର ତାରଣ କହିଛି, ମୋ ଭବସାଗର କାହିଁ ତାରଣ କଲେ? କେତେବେଳେ ଜାଣିନାହାନ୍ତି ନା, କେତେବେଳେ କୃପାଟା ପାଇଯିବା କୋଉ ସମୟରେ ଆମେ ତାକୁ ଯୋଉ ଅପେକ୍ଷା ଦିନ କରିବାକୁ ପଡିବ। ପ୍ରଥମ ଦିନ ସକାଳୁ ଉଠି ଗାଧେଇ ପାଧେଇ ଭବସାଗର ତାରଣ କାରଣ ହେଇ କହିଛି, ତାପରେ ମତେ ଆଉ କ'ଣ କରିବା ଦରକାର, ତମେ ତ ଉଦ୍ଧାର କରିବ, ଯିବ କୁଆଡେ? ସେମିତି କହିଲେ କ'ଣ ହବ? ଜୟଗୁରୁ ଜୟଗୁରୁ ଭାଇ, ଏଇ ପ୍ରଶ୍ନ ଏଇଠି ସରିଲା, ଆପଣ ଆଗକୁ ବଢନ୍ତୁ ଭାଇ। ଆଜ୍ଞା, ଆଉ ସମୟ ପାଇଗଲାଣି, 10:15 ପାଇଗଲାଣି। ତେଣୁ କମଳରେ ବିନୀତ ପ୍ରାର୍ଥନା, ଆମେ ସମସ୍ତେ ସେମିତି ଆସନ୍ତାକାଲି ଯେମିତି ସମସ୍ତେ ଯୋଗଦେବା ଠିକ ସମୟରେ ସଦାୟ ସେବାରେ। ବର୍ତ୍ତମାନ ଜୟଗୁରୁ ସଂକୀର୍ତ୍ତନ ସହ ଆଜିର ସଦାୟ ସେବା ବନ୍ଦ କରା। ଜୟଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।